नमस्कार दर्शक बंधु, शनिवार मध्यरात्रि स्वप्न सुहाई दिए नीर आउ गोटे एपिसोड को आपण मानक स्वागत करुच्छे। दर्शक बंधु, प्रति सप्ताह रे प्रति सप्ताहांतर मध्यरात्रि रे जणे सफल ओडियांक सहित ओडिशा नुआ पीढ़ीक सहित कथाबार्ता होबार संवाद करिवार एवं नुआ ओडिशा विषय रे चिंता करिवार नुआ ओडिशा रो भविष्यत पाई भविष्यतर विभिन्न दिगो उपरे आलोचना करिवार परस्पर मध्य रे भावर आदान प्रदान करिवार कार्यक्रम होउची स्वप्न सुहाई दिएनि। मुं तो आपणक सहित आमर अतिथि को परिचय कराइबी, ता पूर्वरु स्वप्न सुहाई दिएनि रो छोटिया परिचय तापर मु अतिथि को परिचय करिबी। स्वप्न सोईकी देखा जाए ना, स्वप्न सुहाई दिएनि। आम ओडियांक नारे बड़ अभियोग, आमे स्वप्न देखो पुरुषार्थ करूना। मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ये सब महाप्रभु श्री जगन्नाथंक आशीर्वाद। प्राचुर्य भितरे ओडिया काहीं गरीब, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेउ मानंकु स्वप्न सुहाई देउनि, आसंतु राति उजागर रही आमर ओ आम राज्यर उज्जवल भविष्यत पई चिंता करिबा। आमर कार्यक्रम स्वप्न सुहाई दिएनि। स्वप्न सुहाई दिएनि को पुणी थरे स्वागत। मु अतिथि को त परिचय करिबि, ता पूर्वरु गोटिए कथा आम दर्शक मानक पई उपस्थापित करिबा पई चाहिबि। ओडिशा हुए तो आज दिन रे प्रगतिर दौड़ रे भारतर अन्य राज्य मानक तुलना रे परिसंख्यान रे कोठी पछरे अछि, किंतु ओडिशा पाखरे जो अमाप संपद अछि, अपार संभावना अछि, जदि ए संभावना को आउ ए संपद को उपयुक्त व्यवहार करा जाय पारिबो, निश्चित भावरे ओडिशा भारतर काहिकि समग्र विश्व रे एक आगुआ भूखंड होई पारिबो, ए विश्वास सह जणे सफल ओडियांक सहित आपणकर परिचय करिबि। आज आमर अतिथि हेउचंती मैडम मौसुमी रॉय। मौसुमी मैडम, आपणकु स्वागत करूची स्वप्न सुहाई दिएनि। मैडम, ओडिशा रे एवं आपण ओडिशा रे पाठ पढ़िले, एनआईटी राउरकेला रु पढ़िले, विदेश को गले सफल हेले, एंटरप्रेन्योर हेले, पिनाकल कंसल्टिंग खोलिले, ओडिशा रे तार शाखा खोलिले, ओडिशा रे भी काम करुचंती। जो कथा कह जाउछ, आमे आज बसीचे ओडिशा रो अन्य मानक सहित आपणक भलिया जणे सफल ओडिया ओडियांकर भावर आदान प्रदान करिबा पई ओडिशा को कह जाउछि अपार संभावनार राज्य। ओडिशा रे माटी तले खनिज संपद कहंतु, जल संपद कहंतु, जंगल संपद कहंतु, सुदीर्घ बेलाभूमि कहंतु, मानव संबल कहंतु, ये सबु ओडिशा को आगो को नबा पई सबु उपादान अछि, सबु संभावना अछि। ये संभावना को, ये आह्वान को व्यवहार करिकि ओडिशा को प्रगतिर शीर्ष रे पहुंचा जाई पारे, ये भी समस्तंकर विश्वास। किंतु जो स्वाधीनतार 75 वर्ष रे अन्य राज्य मानक तुलना रे ओडिशा विभिन्न विकासर मापदंड रे पछरे अछि, किंतु ओडिशा को तो आगो को नबाकु ही पड़िबो। ओडिशा पाखरे सेतिके सामर्थ्य अछि, ओडिशार मानव संबल पाखरे सेतिके शक्ति भी अछि। यही जो पृष्ठभूमि रे आपण कौन मत रखिबा पई चाहिबे, ओडिशा भारतर नुहे समग्र विश्वर आर्थिक दृष्टि रु प्रगतिशील भूखंड हेई पारे, ये लक्ष्य को प्राप्त करिबा संभव, ये बहुत लोकंकर विश्वास संभव, मोर भी विश्वास संभव, किंतु ये स्वप्न को साकार करिबार रास्ता कौन हेई पारे, एथिरे भिन्न मत कहार थाई पारे।
ଅଲଗା ଅଲଗା ମତ ରହିପାରେ, ଆପଣଙ୍କର କ'ଣ ମତ ରହିବ? ଆଜ୍ଞା ନମସ୍କାର, ଧନ୍ୟବାଦ ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ। ଥିଙ୍କ ଇଟ୍ସ ଏ ହ୍ୟୁଜ୍ ଅପରଚ୍ୟୁନିଟି ଫର୍ ଏଭ୍ରିବଡି ଟୁ ୟୁ ନୋ ବି ହିୟର ଆଣ୍ଡ ସମସ୍ତଙ୍କୁ ମୋର ଓପିନିଅନ୍ ଜଣାଇବା ପାଇଁ। ଆଇ ଡୋଣ୍ଟ ନୋ ହାଉ ମଚ୍ ଦ୍ୟାଟ୍ ୱିଲ୍ ଭାଲ୍ୟୁ, ବଟ୍ ମୁଁ ଓଡ଼ିଶାରେ ଆଉ ମାନେ ଏଇଠି ସ୍କୁଲିଂ ମାନେ ଓଡ଼ିଶାରେ ସ୍କୁଲିଂ କରିଛି, କନଭେଣ୍ଟ ସ୍କୁଲ ଯାଇଥିଲି, ତାପରେ ଆରିସି ଗଲି 4 ବର୍ଷ। କାଇଣ୍ଡ ଅଫ ଭେରି ଫ୍ୟୁ ୱୁମେନ୍, ବହୁତ କମ୍ ନାରୀ ସେଇଠି ଥିଲେ, ଆଉ ତାପରେ ଏଇଠି ପାଠ ପଢ଼ିଲି ଇନ୍ ଅ ଫିଲ୍ଡ ଯେଉଁଠି ନାରୀ ସଂଖ୍ୟା ବହୁତ କମ୍। ତ ମୋର ଦୃଷ୍ଟି ହେଉଛି ଆଗେ ନାରୀମାନଙ୍କୁ ଏମ୍ପାୱାର କରିବାକୁ ହେବ। ଓଡ଼ିଶାରେ ଆବାଉଟ ଲାଇକ୍ ଇଟ୍ସ ପ୍ରବାବ୍ଲି ଲେସ୍ ଦେନ୍ 50% ଇଜ୍ ୱୁମେନ୍, ଇଟ୍ସ ଲାଇକ୍ 970 to 1000 ରେସିଓ ଏବେ ଅଛି। ସେକ୍ସ ରେସିଓ ତୁଳନାରେ ଓଡ଼ିଶାରେ ମହିଳାମାନଙ୍କ ସଂଖ୍ୟା ଭଲ ଅଛି, ହରିୟାଣା ପଞ୍ଜାବ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ, ପାଖାପାଖି 50%। ରାଇଟ୍, ଆଜ୍ କମ୍ପେୟାର୍ ଟୁ ଅଦର ଷ୍ଟେଟ୍ସ, ବଟ୍ ଷ୍ଟିଲ୍ ଇଟ୍ ଇଜ୍ ଲେସ୍। କାହିଁକି ଏତେ କମ୍ ଅଛି, କାହିଁକି ଏତେ କମ୍ ଅଛି? କାହିଁକି ନା ଝିଅମାନଙ୍କୁ ଜନ୍ମ କରିବାକୁ ଚାହୁଁନାହାନ୍ତି, ଝିଅମାନଙ୍କୁ ଟ୍ରାଫିକ୍ କରିଦେଉଛନ୍ତି। ସୋ ଇନ୍ ଦ୍ୟାଟ୍ ହୋଲ୍ ଥିଙ୍ଗ୍, ଆମେ ଯଦି ଆଗେ ପ୍ରଥମେ ତାଙ୍କୁ ଜନ୍ମ ଦେବା, ତାପରେ ହେଉଛି ଏଜୁକେସନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଇଚ୍ ଆଣ୍ଡ ଏଭ୍ରି ଫିମେଲ୍ ଶୁଡ୍ ବି ଏଜୁକେଟେଡ୍। ସପ୍ତମ ଶ୍ରେଣୀରେ ସ୍କୁଲରୁ ବାହାର କରିଦେଉଛନ୍ତି ଝିଅମାନଙ୍କୁ, ଭାଇ ଭଉଣୀ ଦୁଇ ଜଣ ଏକାଠି ଯାଉଥିବେ, କହିବେ ନାଇଁ ନାଇଁ ଭଉଣୀଟାରେ କ'ଣ ପାଠ ପଢିବା ଦରକାର, ବାହା ହେଇକିରି ରହ। ସେଇଠି ଯଦି ଆପଣ ଚାନ୍ସଟା କାଟିଦେଲେ, ତାପରେ ଉପରକୁ ଯିବେ କେମିତି? ଏଇଟା ଆଜିକା ପ୍ରୋବ୍ଲେମ୍ ନୁହେଁ, ଦିସ୍ ଇଜ୍ ହଣ୍ଡ୍ରେଡ୍ସ ଅଫ୍ ଇୟର୍ସ ଅଫ୍ ପ୍ରୋବ୍ଲେମ୍ସ। ନାରୀମାନଙ୍କୁ ଭୋଟ ଦେବାକୁ ଦିଆ ହଉନଥିଲା ବଡ଼ ବଡ଼ କଣ୍ଟ୍ରିଜରେ, ଲାଇକ୍ UK, US, ଏଭ୍ରିୱେର। କାହିଁକି? ବିକଜ୍ ଅଫ୍ ଦ ପେଟ୍ରିଆକାଲ୍ ସୋସାଇଟି, ଭାବିଲେ ଯେ ନାରୀମାନଙ୍କୁ ଶକ୍ତି ଦେଲେ ଆମେ କୋଉଠି ରହିଯିବୁ। ଫର୍ ଏକ୍ସାମ୍ପଲ୍ ଏଇ ଯୋଉ ଆଫଗାନିସ୍ତାନ, ଆଫଗାନିସ୍ତାନର ମାନେ ଆଇ ଡୋଣ୍ଟ ୱାଣ୍ଟ ଟୁ ବ୍ରିଙ୍ଗ ପଲିଟିକ୍ସ, କିନ୍ତୁ 20 ବର୍ଷ ଧରି US ଆସିଲା, ରହିଲା, ତାଙ୍କର ଏତେ ଏତେ ଆର୍ମିର ଲୋକ ଆଣିଲେ, ବିଲିୟନ୍ସ ଅଫ୍ ଡଲର୍ସ ଖର୍ଚ୍ଚ ହେଲା, ତାପରେ ଚାଲିଗଲେ, ତାଲିବାନ ଇଜ୍ ବ୍ୟାକ୍, ୱୁମେନ୍ ଏଜୁକେସନ୍ ବନ୍ଦ କରିଦେଲେ। କିନ୍ତୁ 20 ବର୍ଷରେ ଗୋଟିଏ ଜିନିଷ କରିଛନ୍ତି, ୱୁମେନ୍ ମାନଙ୍କୁ ଏଜୁକେସନ୍ ଦେଇଛନ୍ତି ଯେ ସେମାନେ ଏବେ ରିଭୋଲ୍ଟ କରୁଛନ୍ତି। ୱାଟ୍ ବିଲିୟନ୍ସ ଅଫ୍ ଡଲର୍ସ ଆଣ୍ଡ ଅ ହ୍ୟୁଜ୍ ମାନେ ଆର୍ମି ଅଫ୍ ମେନ୍ ଅର୍ ହ୍ୱାଟ୍ ଏଭର୍ ଦେ କୁଡ୍ ଡୁ, ୟୁ ୱିଲ୍ ସି। ଆମେ ହିଁ ଦେଖିବା ଯେ ଏଇ ଯୋଉ ଏଜୁକେଟେଡ୍ ୱୁମେନ୍ ୱିଲ୍ ଗୋ ଆଣ୍ଡ ଫାଇଟ୍ ଫର୍ ଦେୟାର ରାଇଟ୍ସ। ଦେ ଆର୍ ଦ ୱାନ୍ସ ଯୋଉମାନେ ତାଲିବାନକୁ, ମୁଁ କହିବିନି ଯେ ତାଲିବାନକୁ ବାହାର କରିବେ, କିନ୍ତୁ ତାଙ୍କୁ ମାନେ ତାଙ୍କ ନିଜକୁ ଏମ୍ପାୱାର କରିକିରି ତାଙ୍କର ସ୍ଥାନ ବନେଇବେ, କ୍ୟାବିନେଟ୍ରେ ବନେଇବେ, ଜର୍ଣ୍ଣାଲିଜମ୍ରେ ବନେଇବେ, ମେଡିକାଲ ଫିଲ୍ଡରେ ବନେଇବେ, ଇଞ୍ଜିନିୟରିଂରେ ବନେଇବେ, ଏଭ୍ରିୱେର୍। ବେସିକ୍ କ୍ରିଏଟିଭିଟି ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଇନ୍ ଦେମ୍। ୱାଇ ଆର୍ ୱୁମେନ୍ ନଟ୍ ଆଲାଉଡ୍? ବିକଜ୍ ମେନ୍ ଆର୍ ଥ୍ରେଟନ୍ଡ ବାଇ ଦେମ୍, ଦ୍ୟାଟ୍ ଇଜ୍ ଦ ହୋଲ୍ ରିଜନ୍। ସୋ ଆଇ ମିନ୍ ମୋର ତ ଏଇଆ କହିବାର ଅଛି ଯେ ଆଜି ସେଇପାଇଁକା ମାନେ କହୁଥିଲି ଯେ ଆଇ ୱାଣ୍ଟ ଟୁ ଟକ୍ ଆବାଉଟ୍ ୱୁମେନ୍ ଏମ୍ପାୱାରମେଣ୍ଟ। ଏଇ ଯୋଉ ଓଡ଼ିଶାର ବିକାଶ କହୁଛନ୍ତି, ଯଦି ଇଚ୍ ଆଣ୍ଡ ଏଭ୍ରି ୱୁମେନ୍, ଯଦି ପ୍ରତିଟି ନାରୀ ଯେଉଁମାନେ ଜନ୍ମ ହେଉଛନ୍ତି, ସହର ନୁହେଁ, ଗାଁ ନୁହେଁ, ରିମୋଟ୍ ଗାଁ ନୁହେଁ, ମୋ ମା ସି ଇଜ୍ ମାଇ ବିଗେଷ୍ଟ ଇନ୍ସପିରେସନ୍ ଆକ୍ଚୁଆଲି। ସିଏ ଗୋଟେ ଛୋଟ ତିର୍ତ୍ତୋଲ ପାଖରେ ଗାଁ କୁଳସାହି ଥିଲା, ସି ୱାଜ୍ ଲାଇକ୍ ଦ ଫାର୍ଷ୍ଟ ୱୁମେନ୍, ପ୍ରଥମ ନାରୀ ସେଇ ଗାଁରୁ ଯିଏ ହାଇସ୍କୁଲ ଯାଇଥିଲେ, ତାପରେ କଲେଜରେ ଶୈଳବାଳାରେ ପଢ଼ିଲେ, ତାପରେ ଭିସାରେ ପଢ଼ିଲେ, ତାପରେ କେମିଷ୍ଟ୍ରି ରିଡର୍ ହେଇକି ରିଟାୟାର କଲେ। ଅତି ଆମ୍ବିସିୟସ୍ ନୁହନ୍ତି, କିନ୍ତୁ ସେଇ କାଳରେ ମୋ ଅଜା
ସେ ଗୋଟେ ହାଇସ୍କୁଲରେ ଯାଉଥିଲେ, ସେ ଛୋଟିଆ ଗପଟି ମୁଁ ବେଶୀ ସମୟ ନେବିନି, କହିଲେ ଗୋଟେ ହାଇସ୍କୁଲରେ ଯାଉଥିଲେ, ଅଜାଙ୍କୁ ଭଲ ଲାଗିଲାନି ସେ ସ୍କୁଲ, ସେଇ ସମୟରେ ସେ ସ୍କୁଲ ଚେଞ୍ଜ କରିଥିଲେ, ସ୍କୁଲ ଚେଞ୍ଜ କରିକି ଆଉ ଗୋଟେ ସ୍କୁଲକୁ ଗଲେ, ହ୍ୱାଟ ଏଭର ଇଟ୍ ଇଜ୍ ଭେରି ସକ୍ସେସଫୁଲ, ଲାଇକ୍ ଆଇ ସେଡ୍ ନଟ୍ ଭେରି ଆମ୍ବିସିୟସ, ହି ୱାଜ୍ ଦ ହାପିଏଷ୍ଟ, ମାନେ ସବୁଠୁ ଖୁସି ହେଲେ ରିଟାୟାର ହେଇକି, କିନ୍ତୁ ସେ ବଡ଼ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁକା। ଆମେ ଚାରି ଭଉଣୀ, ଅଲ୍ ଅଫ୍ ଅସ୍ ଆର୍ ଇନ୍ ଦ କର୍ପୋରେଟ୍, ମାନେ ଏକ୍ଜିକ୍ୟୁଟିଭ, ଇଏ କିଏ କମ୍ପାନୀ ଲିଡ୍ କରୁଛନ୍ତି ତ କିଏ ଡିରେକ୍ଟର ହେଇକି ଅଛନ୍ତି, ଭେରି ହମ୍ବଲ୍ ଆଣ୍ଡ ମାନେ ଫର୍ଚୁନେଟ୍ ଟୁ ସେ ଦାଟ୍ ଗିଭ୍ ଡନ୍ ୱେଲ୍। ସୋ ଏମିତି ହେଇକିରି ମାନେ ଆମେ ଯଦି ଇଚ୍ ଆଣ୍ଡ ଏଭ୍ରି ପର୍ସନ୍କୁ ଆଗେ ପ୍ରଥମେ ଏଜୁକେଟ୍ କରିବୁ, ତାହେଲେ ସେଇଟା ହଉଛି ବିକାଶର ପ୍ରଥମ ମାନେ ଫାର୍ଷ୍ଟ ଷ୍ଟେପ୍। ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ୍, ଆପଣ ଯେଉଁ ବିଷୟ କହିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ପ୍ରଗତି ପାଇଁ ତାର ଆବଶ୍ୟକତା ହେଉଛି ସମାଜର ଯେଉଁ ଦୁଇଟା ଚକ ମହିଳା ପୁରୁଷ, ଏଇ ଯେଉଁ ତାରତମ୍ୟରେ ପୁରୁଷର ଆଧିପତ୍ୟ ସମାଜରେ ଐତିହାସିକ ଭାବରେ ଆଗରେ ରହିଛି, ମହିଳାକୁ ମଧ୍ୟ ତାର ଡ୍ୟୁ ଯଦି ଦିଆଯାଏ ଆଉ ଉଭୟଙ୍କର ମିଳିତ ପ୍ରୟାସରେ ଇକ୍ୱାଲ ଷ୍ଟାଟସ୍ରେ ଓଡ଼ିଶା ସୋସାଇଟିକୁ ଆଗକୁ ବଢ଼େଇ ହେବ, ମହିଳାମାନଙ୍କୁ ଇକ୍ୱାଲ ସମାନ ଭାବରେ ସମାନ ସ୍ଥିତିରେ ସୁଯୋଗ ଉପଲବ୍ଧ କରାଇବା ପାଇଁ ପଡ଼ିବ, ଏଇ କଥା ତ ଆପଣ କହୁଛନ୍ତି। ମ୍ୟାଡ଼ାମ୍, ଦୁଇଟି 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 ବିଷୟ ଆପଣଙ୍କୁ କହିବି। ଓଡ଼ିଶାରେ ଯଦି ଦେଶରେ ସବୁଠୁ ଅଧିକ ଆନିମିଆଗ୍ରସ୍ତ ରକ୍ତହୀନତାର ଶିକାର ମହିଳା କେଉଁଠି ଅଛି, ସେଇଟା ଓଡ଼ିଶାରେ ଅଛି। ଯଦି ଲୋ ୱେଟ୍ ବାର୍ଥ ୱେଟ୍ର ପିଲା ଓଡ଼ିଶାରେ କେଉଁଠି ଦେଶରେ ଅଧିକା ଜନ୍ମ ହେଉଛି, ଓଡ଼ିଶା ନମ୍ବର 5-6 ନମ୍ବରରେ। ଯଦି ବୟସ ଅନୁସାରେ ଓଜନ ଆଉ ଓଜନ ଅନୁସାରେ ଉଚ୍ଚତା, ଏଇ ପିଲାଙ୍କର ସଂଖ୍ୟା ଖରାପ ସ୍ଥିତିରେ କେଉଁଠି ଅଛି, ସେଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଅଛି, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଏଇ ଜାଗାରେ ଅଛି। ଆମେ ସେଇ ଜାଗାରେ ଅଛୁ, ଆଉ ଆମର ଯେଉଁ କୁହାଯାଉଛି ଯେ ଯଦି ଏଇ ଯେଉଁ ଲୋ ବାର୍ଥ ୱେଟ୍, ଓଜନ ଅନୁସାରେ ଉଚ୍ଚତା, ଉଚ୍ଚତା ଅନୁସାରେ ଓଜନ, ଇଏ ଗୋଟିଏ ଜେନେରେସନ୍କୁ ଆଉ ଗୋଟିଏ ଜେନେରେସନ୍କୁ ଯିବ, ତାହେଲେ ଏଇ ଯେଉଁ ନୂଆ ଜେନେରେସନ୍ ମାନେ ନିର୍ବୁଦ୍ଧିଆ ହୋଇଯିବେ, ବୁଦ୍ଧି କମ୍ ହେବ, ମେଣ୍ଟାଲ ଡେଭଲପମେଣ୍ଟ ହେବନି। ଇଏ ଆଜି ଦିନରେ ଖାଦ୍ୟ ଆଉ ସମସ୍ୟା ନାହିଁ, କିନ୍ତୁ ଖାଦ୍ୟ ସମସ୍ୟାଟା ଏବେ ପୁଷ୍ଟି ସମସ୍ୟାର ଗୋଟେ ରୂପ ନେଲାଣି, ନ୍ୟୁଟ୍ରିସନ୍ ଲୋକଙ୍କୁ ମିଳୁନି। ସ୍କୁଲକୁ ଯିବ, ପାଠ ପଢ଼ିବ, ସୁସ୍ଥ ରହିବ, ଇଏ ତ ନିହାତି ଆବଶ୍ୟକ ଅଛି। ଆପଣ ଯେଉଁ ବିଷୟ କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଆଉ ଯେଉଁ ବିଷୟ ଆପଣ କହିଲେ, ଓଡ଼ିଶାରେ ଐତିହାସିକ ଭାବରେ ମହିଳାମାନଙ୍କର ସମ୍ମାନ ଆଉ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ବୋଧ ହୁଏ ଭାରତୀୟ ସାହିତ୍ୟରେ କେଉଁଠି ଯଦି ଅଛି, ସେଇଟା ପ୍ରଥମେ 1500 ଶତାବ୍ଦୀରେ ଆପଣ ଯଦି ଓଡ଼ିଶାର ଜନଜୀବନକୁ ବୁଝିଛନ୍ତି, ଗାଁରେ ରହିଛନ୍ତି, ମାଣବସା ତ ବୁଝିଥିବେ, ଲକ୍ଷ୍ମୀ ପୂଜା ତ ବୁଝିଥିବେ, ବଳରାମ ଦାସ ଯେଉଁଠି ଲକ୍ଷ୍ମୀ ପୁରାଣ ଲେଖିଥିଲେ ସେଥିରେ ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ କ୍ଷମା ମାଗିବା ପାଇଁ ପଡ଼ିଥିଲା, ଘରକୁ ଫେରାଇ ନେବା ପାଇଁ। ଯଦି ସ୍ତ୍ରୀର ଇକ୍ୱାଲ ଷ୍ଟାଟସ୍ ନ ମିଳେ ସମାଜରେ, ସ୍ୱାମୀ ସାଙ୍ଗରେ ସ୍ତ୍ରୀକୁ ସମାନ ମହତ୍ତ୍ୱ ନ ମିଳେ, ସେ ପରିବାରର ବିକାଶ ହୁଏନି। ଇଏ ବିଚାର 1500 ଶତାବ୍ଦୀରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ତ ହେଉଛି ତାର ପ୍ରମାଣ, କିନ୍ତୁ ସମୟକ୍ରମରେ ସେଥିରେ ବ୍ୟତିକ୍ରମ ହେଇନି କଥା ନାହିଁ। ମହିଳାମାନଙ୍କୁ ରେବତୀ ଗପ ବି ଫକୀରମୋହନ ଲେଖିଲେ, ବୁଢ଼ୀ ମା' କହିଲା କାହିଁକି ଘରେ ବାଡ଼ି ହେଇକି ସମସ୍ତେ ମରିଗଲେ, କାରଣ ରେବତୀ ସ୍କୁଲକୁ ଗଲା। ଯଦି ଝିଅଟା ପାଠ ପଢ଼ିବାକୁ ଯିବ, ଯଦି ଚୁଲି ଜାଳିବନି ତାହେଲେ ବାଡ଼ି ଆସିବନି, ତ ଆଉ କ'ଣ ହେବ, ଏ କଥା ତା'ର ବୁଢ଼ୀ ମା' ତ କହିଲା। ତେଣୁ ସମାଜ ମନର କୁସଂସ୍କାରକୁ ଦୂର କରିଲେ ହିଁ ତାପରେ ଯାଇ ତ ସମାଜ ଆଗକୁ ଯିବ। ଆଉ ଓଡ଼ିଶାରେ ସମୃଦ୍ଧ ପରମ୍ପରା ଅଛି ମହିଳା ସଶକ୍ତିକରଣର, ଆପଣ କ'ଣ କହିବେ? ନା, ଏଇଟା ଭଲ କହିଲେ ଆପଣ, ଯୋଉ ଷ୍ଟାର୍ଟ କଲେ ନା ଏଇ ଯୋଉ ଆନିମିଆ, ହଁ, ଆମେ ଆମେ କେତେ କ'ଣ କରିପାରୁ, ଆମେ ଛୁଆ ବି ଜନ୍ମ କରିପାରୁ, ଆମେ
ଚାକିରି ବି କରିପାରୁ, ଆମେ ସବୁ ସମ୍ଭାଳି ପାରୁ, ମାନେ ଗୋଟେ ଛୁଆକୁ ଜନ୍ମ କରି ଆମର ଦିଦିଟା ପୁଅ, ଆଇ ମାଇସେଲ୍ଫ ଆମ୍ ଆନିମିକ, କିନ୍ତୁ ନିଜର ହେଲ୍ଥ କେୟାରଟା ଆମ ନିଜକୁ ସମ୍ଭାଳିବାକୁ ହବ। ୱି ଆର୍ ନର୍ଚରିଂ, ମାନେ ୱି ଆର୍ ବାଇ ନେଚର କୁହନ୍ତୁ କି ବିକଜ ଅଫ୍ ପେଟ୍ରିଆର୍କି ଓ ହ୍ୱାଟ୍ ଏଭର୍, ଆମେ ମାନେ ନର୍ଚରିଂ ହେଇଯାଇଛୁ, କିନ୍ତୁ ଆମକୁ କେବେ ଆମର ପୁଅ କି ହଜବେଣ୍ଡ କି କିଏ ଆସିକି କହିବେନି ଓ ତମେ ଠିକ ଅଛ, କିନ୍ତୁ ଆମେ ତିନି ଥର କରି ପୁଅକୁ କହିବୁ ଆରେ ତୁ ଠିକ ଅଛୁ, ଝିଅକୁ କହିବୁ ତୁ ଠିକ ଅଛୁ, ହଜବେଣ୍ଡକୁ କହିବୁ ତମେ ଡାକ୍ତର ପାଖକୁ ଗଲ। ଆମେ ନିଜେ ସେଇଟା କରୁନି, ଆମେ ନିଜେ ୱି ହାଭ୍ ଟୁ ବି ଆମେ ନିଜକୁ ନିଜକୁ ୱି ହାଭ୍ ଟୁ ଏଜୁକେଟ୍ ଆସେନ୍ସ କି ଆମକୁ ଡାକ୍ତର ପାଖକୁ ଯିବାକୁ ହବ, ଆମକୁ ରେଗୁଲାର ଏଭ୍ରି ଇୟର ଫିଜିକାଲ କରିବାକୁ ହବ, ବାର ବାର କରି ହାର୍ଟ ଚେକଅପ୍ କରିବାକୁ ହବ ଏଇ 40-45 ପରେ। ବହୁତ ଜଣ ମାନେ ବହୁତ ବହୁତ ୱୁମେନ୍ ଦେ ଲୁଜ୍ ଦେ ଲାଇଫ୍, ଦେ ଗେଟ୍ ହାର୍ଟ ଆଟାକ୍ସ ଓ ଷ୍ଟ୍ରୋକ୍ସ, ସେତେବେଳକୁ ଆଉ କେହି ନାହାନ୍ତି, ଘର ପୁରା ତଳକୁ ହେଇଯିବ। ସେଥିପାଇଁ ଆମକୁ ବହୁତ କେୟାରଫୁଲ କରିବାକୁ ହବ। ଏଇ ଯେଉଁ ନ୍ୟୁଟ୍ରିସିୟସ୍ ଫୁଡ୍ ଆଜିକାଲି ସ୍କୁଲରେ ଖାଇବା ମିଳୁଛି, କ'ଣ ନା ଭାତ ଡାଲି, ପ୍ରୋଟିନ୍ ଖାଇବାଟା ନିହାତି ଦରକାର, ଏସ୍ପେସିଆଲି ଫର୍ ୱୁମେନ୍ ପ୍ରୋଟିନ୍ କ୍ୟାଲସିୟମ୍ ଫର୍ଟିଫାଇଡ୍ ଫୁଡ୍ ନିହାତି ଦରକାର। ତ ସେଇଟା ଆମକୁ ମନରେ ସବୁବେଳେ ଭାବିକିରି କରିବାକୁ ହବ, ଆଣ୍ଡ ଗୋ ଫର୍ ରେଗୁଲାର ଚେକଅପ୍ସ, ଡାକ୍ତର ପାଖକୁ ନିହାତି ଯିବା ଦରକାର ବର୍ଷକୁ ଥରେ ଟୁ ଚେକ୍ ବ୍ଲଡ୍ ଲେ ମାନେ ଯୋଉ କ'ଣ ହିମୋଗ୍ଲୋବିନ୍ ହେଲା କି ନାହିଁ। କୁହନ୍ତୁ କୁହନ୍ତୁ ମ୍ୟାଡମ୍, କୁହନ୍ତୁ। ହଁ ନା, ସୋ ଏଇ ଜିନିଷଟା ନିହାତି ଦରକାର, ଯୋଉ ହେଲ୍ଥ କେୟାର ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଇନ୍ ୱୁମେନ୍, ସେଟା ଆମେ ଆମ ନିଜକୁ ଆମେ ସବୁବେଳେ ନେଗ୍ଲେକ୍ଟ କରିକିରି ଆମେ ଖାଲି ଦେଖୁ ଯେ ବାକି ସମସ୍ତେ ଠିକ ଅଛନ୍ତି ତ, ଆମ ଚାରିଆଡ଼େ ସମସ୍ତେ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ ଅଛି ତ, ବାପା ମାଙ୍କୁ ପଚାରିବୁ ତମେ ଠିକ ଅଛ ତ, ଛୁଆଙ୍କୁ ପଚାରିବୁ ତମେ ଠିକ ଅଛ, ଆମ ନିଜ ସେଲ୍ଫ କେୟାର ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଖାଲି ଫିଜିକାଲ କେୟାର ନୁହେଁ, ଇମୋସନାଲ କେୟାର ଅଲସୋ। ଆମେ ବହୁତ ଜଲ୍ଦି ମାନେ ଭାଙ୍ଗି ପଡ଼ିବୁ, କିନ୍ତୁ ଆମେ ମାନେ ପୁଅମାନଙ୍କୁ ମତେ ଲାଗେ, ମୋର ଯାହା ଏକ୍ସପିରିଏନ୍ସ, ପୁଅମାନେ ନିଜେ ନିଜେ ମାନେ ଦେ କ୍ୟାନ୍ ସେଲ୍ଫ ପ୍ୟାଟ୍ ଦେମ୍ସେଲ୍ଫ ଆଣ୍ଡ ସେ ଦ୍ୟାଟ୍ ଆରେ ଆମେ ବଢ଼ିଆ ହବ, ଆମେ ଠିକ ଅଛୁ, ସାଙ୍ଗମାନଙ୍କ ସାଙ୍ଗରେ ଝିଅମାନଙ୍କ ବିଷୟରେ ଖରାପ କହିକିରି ହସିଦବୁ କି କିଛି, କିନ୍ତୁ ଆମ ଝିଅମାନଙ୍କୁ ଝିଅମାନଙ୍କର କେୟାର ନବାକୁ ହବ। ମାନେ ଆମେ ଜାଣିଛୁ କର୍ପୋରେଟ୍ ୱାର୍ଲଡରେ ଆମେ ପ୍ରାୟ ଏକା ଏକା ଥାଉ, ତ ଫାଇଣ୍ଡ ଗର୍ଲଫ୍ରେଣ୍ଡସ, ଫାଇଣ୍ଡ ଅଦର ଫ୍ରେଣ୍ଡସ ଆଣ୍ଡ ଯାଆନ୍ତୁ, ଟ୍ରିପ୍ସରେ ଯାଆନ୍ତୁ, ଭ୍ୟାକେସନ୍ କରନ୍ତୁ, ସବୁ କରନ୍ତୁ, କିନ୍ତୁ ମାନେ ହ୍ୟାଭ୍ ଅଦର ୱୁମେନ୍ ହୋଲ୍ଡ ଦେୟାର ହ୍ୟାଣ୍ଡସ, ତାଙ୍କର ହାତ ଧରିକିରି ତାଙ୍କଠୁ ତାଙ୍କର ଏଇ ଯୋଉ ଶେୟାରିଂ ଇଜ୍ କେୟାରିଂ ରାଇଟ୍, ଲାଇକ୍ ତାଙ୍କର ଏକ୍ସପିରିଏନ୍ସଟାକୁ ଶେୟାର କରନ୍ତୁ, ସେଇଟା ଆଉ ଗୋଟେ ଫର୍ମ ଅଫ୍ ଏମ୍ପାୱରିଂ ୟୋର ସେଲ୍ଫ, ଫାଇଣ୍ଡ ଆଉଟ୍ ମାନେ ୱି ଅଲ୍ ହାଭ୍ ଦ ସେମ୍ ପ୍ରୋବ୍ଲେମ୍, ଆମେ ସମସ୍ତଙ୍କର ମାନେ ଏକା ଚ୍ୟାଲେଞ୍ଜେସ୍ ଏକା ପ୍ରୋବ୍ଲେମ୍। ମ୍ୟାଡମ୍ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ସୀମା ମିଶ୍ର, ସୀମା ମ୍ୟାଡମ୍ କୁହନ୍ତୁ। ଆଜ୍ଞା ମ୍ୟାଡମ୍ କୁହନ୍ତୁ। ଆଜ୍ଞା ମାନେ ମୋର କ୍ୱେଶ୍ଚନ୍ ହଉଛି ଯେ ଏଇସବୁ ଜଗଲ କଲା ବେଳକୁ ସ୍ତ୍ରୀ ଲୋକମାନେ କାମ ଆଉ ଛୁଆମାନଙ୍କୁ ନିଜ ଯାହା ମୌସୁମୀ କହିଲା ସେଲ୍ଫ ସାକ୍ରିଫାଇସ୍ ଟେଣ୍ଡେନ୍ସି ଥାଏ ସ୍ତ୍ରୀ ଲୋକମାନଙ୍କର, ତ ସେଇଟା ଇଜ୍ ବିକଜ୍ ଅଫ୍ ଦ ଭାଲ୍ୟୁଜ୍ ଦାଟ୍ ଆର୍ ଇନ୍ଗ୍ରେନ୍ଡ ଇନ୍ ଦ ସୋସାଇଟି ଫର୍ ଅ ଲଙ୍ଗ୍ ଟାଇମ୍, ଯୋଉଟାକି ମାନେ ଆମ ଇଚ୍ଛାଟା ପରେ ଆସିବ। ତ ୱାଟ୍ ଆବାଉଟ୍ ମାନେ ଆଜିକାଲିଆ ଜେନେରେସନରେ ସେଇ ପରିବର୍ତ୍ତନଟା ଆଣିବା ଲାଗି କେମିତି କରାଯାଇପାରିବ, ଥ୍ରୁ ଦ ଗ୍ରାସ୍ ରୁଟ୍ସ ଅଫ୍ ଓଡ଼ିଶା କେମିତି କରାଯାଇପାରିବ କି ସେଇ ଚିନ୍ତାଧାରା ଚେଞ୍ଜ ହବ ଲୋକଙ୍କର। ଥ୍ୟାଙ୍କ ୟୁ ସୀମା, ସୀମା ମୋର ବଡ଼ ପ୍ରିୟ ସାଙ୍ଗ, ଆମେ ଦୁଇ ଜଣ NIT ରାଉରକେଲାରେ ଏକାଠି ପଢ଼ୁଥିଲୁ, ଟକ୍ ଅଲମୋଷ୍ଟ ଏଭ୍ରି ଡେ, ସିଏ ସି ଇଜ୍ ୱାନ୍ ଅଫ୍ ଦ ଫ୍ରେଣ୍ଡସ୍ ଦାଟ୍ ହୋଲ୍ଡସ୍ ମାଇ ହ୍ୟାଣ୍ଡସ୍ ଆଣ୍ଡ ମାନେ ଲିଫ୍ଟସ୍ ମାଇ ସ୍ପିରିଟ୍ସ ସବୁ ମାନେ ଇଏ, ବଟ୍ ଭେରି ଗୁଡ୍ ପଏଣ୍ଟ, ବହୁତ ଛୋଟବେଳରୁ ଏଇଟା ନିହାତି ଦରକାର ଇଚ୍ ଆଣ୍ଡ ଏଭ୍ରି ପରିବାରରେ। ଏ ଯୋଉ ଇନ୍ଗ୍ରେଣ୍ଡ ଜିନିଷଟା କହିଲା, ଇଟ୍ ଇଜ୍ ଇନ୍ଗ୍ରେଣ୍ଡ ଇନ୍ ଅସ୍ ବିକଜ୍ ମାନେ ବର୍ଷ ବର୍ଷ ଧରି ଏଇଟା ମାନେ ଆମେ କରିଆସିଛୁ, ଆମେ ଏମିତି କରିବୁ। ଆଇ ଥିଙ୍କ ୱାନ୍ ଅଫ୍ ଦ ପଏଣ୍ଟ ୱାଇ ୟୁ ଆଣ୍ଡ ଆଇ ଆମେ ଏମ୍ପାୱାର୍ଡ କାହିଁକିନା ଭାଇ ନାହାନ୍ତି, ମେ ବି ଆଇ ଡୋଣ୍ଟ ନୋ ମାନେ ଅଦର ଫ୍ୟାମିଲିଜ୍ ଦେର୍ ଆର୍ ବ୍ରଦର୍ସ,
କିନ୍ତୁ ଏଇ ଯୋଉ ପୁଅ ଝିଅ ଭିତରେ ପାର୍ଥକ୍ୟଟା ପୁରା ଜନ୍ମରୁ କରାହେଇଛି, ଯେ ଓ ପୁଅକୁ ଖାଇବାକୁ ଦେ, ଆଗେ ପୁଅ ଖାଇସାରୁ ତାପରେ ଭଉଣୀ ଆସିକି ଖାଇବ, ବାପା ଖାଇସାରନ୍ତୁ ତାପରେ ମା ବସିକି ଖାଇବେ। ଯଦି ଜଣେ ପରିବାର ଅଛି ତାହେଲେ ସମସ୍ତେ ଏକାଠି ବସ ଟେବୁଲରେ, ବସିକିରି ଏକାଠି ଖାଅ। ଏଇ ଯୋଉ ବାପା ଖାଇସାରନ୍ତୁ ତାପରେ ମା ଖାଇବେ, ଜେଜେବାପା ଖାଇସାରନ୍ତୁ ତାପରେ ଜେଜେମା ଖାଇବେ, ଏଇ ପାର୍ଥକ୍ୟଟା ସେଇ ଦିନରୁ ହିଁ ଆରମ୍ଭ ହୁଏ। ତାପରେ ମୋର ଦୁଇ ପୁଅ ଭେରି ଇଣ୍ଡିପେଣ୍ଡେଣ୍ଟ, ନିଜେ ନିଜେ ରୋଷେଇ ରୋଷେଇ ବହୁତ ଭଲ ପାଆନ୍ତି କରିବା ପାଇଁ। ସେଇ ଯୋଉ ନା ପୁଅକୁ ରୋଷେଇ ଘରକୁ ଛାଡ଼େ ନା, ସେଇ ଜିନିଷଟା ମୁଣ୍ଡରୁ ବାହାର କରିବାକୁ ହବ। ଏଭ୍ରିବଡି ନିଡ୍ସ ଟୁ ଟେକ୍ ଦ ଟର୍ନ୍ସ, ଇଫ୍ ଆଇ ଆମ୍ ଅ ଗୁଡ୍ କୁକ୍ ମୁଁ ଘରେ ରୋଷେଇ କରିବି। ମୁଁ କହୁନି ଯେ ମୁଁ ଝିଅ ବୋଲି ମୁଁ ରୋଷେଇ କରିବିନି ଆଉ ସିଏ ପୁଅ ବୋଲି ସିଏ ରୋଷେଇ କରିବ, ନା ସେଇଟା ଇଟ୍ ଇଜ୍ ୟୋର୍ ଚଏସ୍। ଯଦି ମୁଁ ରୋଷେଇ କରିବାକୁ ଭଲ ପାଏ ମୁଁ ରୋଷେଇ କରିବି, ଯଦି ମୋ ପୁଅ ରୋଷେଇ କରିବାକୁ ଭଲ ପାଏ ସିଏ କରିବ। ସୋ ଏଇ ଯୋଉ ଛୋଟ ବେଳରୁ ସେଇ ଯୋଉ ପାର୍ଥକ୍ୟଟା ବନ୍ଦ କରିବାକୁ ହବ। ସ୍କୁଲ ଯିବା, ପୁଅ ଝିଅ ଦି ଜଣ ଯାକ ଏକାଠି ସ୍କୁଲ ଯିବେ। ହଁ, ଇନଫ୍ୟାକ୍ଟ ସେଇଟା ତ ମାନେ ଏବେ ଆହୁରି ବେଶୀ ମାନେ ଦେଖିବେ ଯେ ସବୁ ଜାଗାରେ ଝିଅମାନେ ଟପର। ହଁ, ଆଇ ଗେସ୍ ସେମାନଙ୍କୁ ଚାନ୍ସ ଦିଆ ହଉନଥିଲା, ସୋ ଦେ ଆର୍ ଟ୍ରାଇଙ୍ଗ ଟୁ ପ୍ରୁଭ ଦେମ୍ସେଲ୍ଭ ମୋର। ଆଉ ଗୋଟେ ଜିନିଷ, ଏଇ ଯୋଉ ୱାର୍କ ଲାଇଫ ବାଲାନ୍ସ ସୀମା କହୁଥିଲା, ସେଇଟା ଆଇ ଟେଲ୍ ଅଲ୍ ମାଇ ଏମ୍ପ୍ଲଇଜ୍। ଆମର ଭୁବନେଶ୍ୱରରେ କମ୍ପାନୀ ଅଛି, ଇଭେନ୍ କଲମ୍ବିଆରେ। ଏଇଠି ଆମର ଗୋଟେ ପ୍ରୋଜେକ୍ଟ ଥିଲା ଆବାଉଟ 25-30 ପିପଲ। ଆମର ତା ଭିତରୁ 20 ନାରୀ ଥିଲେ। ଇଚ୍ ଅଫ୍ ଦେମ୍ ଦେ କେମ୍ ଫ୍ରମ୍ ଅ ଭେରି ମଡେଷ୍ଟ ବ୍ୟାକ୍ଗ୍ରାଉଣ୍ଡ। କେବେ ଜୀବନରେ ତା ଭିତରୁ ଏଟଲିଷ୍ଟ 10-15 ଜୀବନରେ ଚାକିରି କରିନଥିଲେ, 50 ବର୍ଷ ପର୍ଯ୍ୟନ୍ତ ଚାକିରି କରିନଥିଲେ। କାହିଁକି ନା କେବେ ତାଙ୍କୁ ଘରେ କରିବାକୁ ଦିଆ ହେଇନଥିଲା, ତାପରେ ଏଇ ଯୋଉ ଛୁଆମାନଙ୍କୁ ବଡ କରିବା ପାଇଁ। ମୋ ମନେ ଅଛି ମାନେ ଗୋଟେ ଝିଅ ଆସିକି ମତେ କୁଣ୍ଢେଇକି କହିଲା, କହିଲା ମୌସୁମୀ ଫାର୍ଷ୍ଟ ଟାଇମ୍ ମତେ ଚାନ୍ସ ଦେଇଛ ତମେ ମୋର ଡ୍ରିମ୍ ପୁରେଇବା ପାଇଁ। ମାନେ ଆଇ ଆମ୍ ଷ୍ଟିଲ୍ ଆଇ ହାଭ୍ ଗୁଜ୍ ବମ୍ପସ୍, ମାନେ କହିଲା ବେଳକୁ ମୋର ଲୋମ ଟାଙ୍କୁରି ଉଠୁଛି। କିନ୍ତୁ ଇଟ୍ ଫିଲ୍ ସୋ ହମ୍ବଲିଂ କି ମାନେ ଏତିକି ଛୋଟିଆ କଥା। ହଁ, ମାନେ ଗୋଟେ ଡେଟା ଏଣ୍ଟ୍ରି ଜବ୍ କରିବା ପାଇଁ ସିଏ ଏତେ ଦିନ ହେଲାଣି ତାକୁ ପ୍ରୁଫ୍ କରିବାକୁ ହଉଥିଲା। ତ ଆମକୁ ହିଁ ଏଇ ଏମ୍ପାୱାର କରିବାକୁ ହବ, ଆମକୁ ହିଁ ଚାକିରି ନାରୀମାନଙ୍କ ପାଇଁ ସୃଷ୍ଟି କରିବାକୁ ହବ। ଯୋଉ ୱାର୍କ ଲାଇଫ ବାଲାନ୍ସ, ଏଇଟା ସବୁଦିନ ମତେ ଆସିକିରି ଆମର ସେଇଠି ବି କାଲି ଇନଫ୍ୟାକ୍ଟ ଡିସ୍କସନ ହଉଥିଲା। ଝିଅମାନେ କହିବେ ନାଇଁ ଆମେ ରିମୋଟଲି କାମ କରିବୁ, ୱାର୍କ ଫ୍ରମ୍ ହୋମ୍ କରିବୁ। ମୁଁ ନିଜେ 8 ବର୍ଷ ଘରୁ କାମ କରିଛି, କାହିଁକି ନା ମୋର ଛୁଆମାନେ ବଡ ହେବେ, 3:30 ମାନେ ମତେ ସ୍କୁଲ ବସ୍ ଷ୍ଟପ୍କୁ ଯିବାକୁ ହିଁ ହବ ଛୁଆଙ୍କୁ ଆଣିବା ପାଇଁ। ହଁ, ସବୁ ମିଟିଂ ବନ୍ଦ କରିକି, ସେଟା ଆମ ନିଜର ମନଶକ୍ତିଟାକୁ ଚେଞ୍ଜ କରିବାକୁ ହବ। ମୁଁ ସେଇପାଇଁ କା ସବୁ ଝିଅମାନଙ୍କୁ କୁହେ, କାହିଁକି ତୁ କାହିଁ ଘରକୁ କାମ କରିବୁ, ତୋ ହଜବେଣ୍ଡକୁ କହ ୱାଇ କାଣ୍ଟ ଦେ ୱାର୍କ ଫ୍ରମ୍ ହୋମ୍। ସେ ଜିନିଷଟା ତାଙ୍କ ମୁଣ୍ଡ ଭିତରେ ଆସୁନି। ସେଇଟାକୁ ଆମକୁ ଯେତେବେଳେ ଆମେ ଛୁଆକୁ ବଡ କରୁଛୁ ସେତେବେଳରୁ କହିବାକୁ ହବ ଦାଟ ମାନେ ବୋଥ ଅଫ୍ ୟୁ ଆର୍ ଇକ୍ୱାଲ, ବୋଥ ଅଫ୍ ୟୁ ଆର୍ ଇକ୍ୱାଲ। ଏଇଟା ବାର ବାର କରି କହିବାକୁ ହବ, ଖାଲି ଝିଅ ଥିଲେ ବି କହିବାକୁ ହବ, ଝିଅ ପୁଅ ଥିଲେ ବି କହିବାକୁ ହବ, ଖାଲି ପୁଅ ଥିଲେ ବି କହିବାକୁ ହବ। ସୋ ମୋ ମତରେ ମାନେ ସେ ଯୋଉ ଲାଇଫ, ଏ ଯୋଉ କଣ ଏ ଯୋଉ ଜଗ୍ଲିଂ ଲାଇଫ ଆଣ୍ଡ ୱାର୍କ, ସେଇଟା ଆମ ନିଜକୁ ହିଁ ପୁରା କନସିୟସ ହେଇକି କରିବାକୁ ହବ। ନୋବଡି ଏଲ୍ସ ୱିଲ୍ ଡୁ ଇଟ୍, ଇଟ୍ ଇଜ୍ ଇନ୍ ଆସ୍। ଆଇ ୱିଲ୍ ଟେଲ୍ ମାନେ ହୁ ଏଭର୍ ଇଜ୍ ଲିସନିଂ ଟୁ, ମାନେ ସବୁ ଦର୍ଶକ ବୃନ୍ଦଙ୍କୁ କହିବାକୁ ହବ, ୱାର୍କ ଫ୍ରମ୍ ହୋମ୍ ୟୋର୍ ହଜବେଣ୍ଡ ଆର୍ ଇକ୍ୱାଲି ରେସ୍ପନ୍ସିବଲ, ଦେ ଆର୍ ଦ ଫାଦର୍ସ। ଆମେ 9 ମାସ ଧରିକିରି ଛୁଆକୁ ରଖିକି ଜନ୍ମ କରିଛୁ। ହଁ, ଏବେ ତ ବ୍ରେଷ୍ଟ ପମ୍ପ ବି ହେଇଛି, ୱି କ୍ୟାନ୍ କିପ୍ ଷ୍ଟୋର୍ ଦ ମିଲ୍କ ଆଣ୍ଡ ଗିଭ୍ ଦେମ୍, ବଟ୍ ଦ ହଜବେଣ୍ଡ ହାଭ୍ ଇକ୍ୱାଲ ରାଇଟ୍ସ ଆଣ୍ଡ ଦେ କ୍ୟାନ୍ ଡୁ ଅ ୱଣ୍ଡରଫୁଲ୍ ଜବ୍। ଇଫ୍ ୱି କ୍ୟାନ୍ ଡୁ ଇଟ୍, ସେମାନେ ଆହୁରି ଭଲ କରିବେ, ତାଙ୍କୁ ବି ଚାନ୍ସ ଦିଆଯାଉ, ସେମାନେ ବି ଲେଟ୍ ଦେମ୍ ପ୍ରୁଭ୍ କି ଦେ କ୍ୟାନ୍ ଡୁ ଇଟ୍। Anyway, let me take a break. ଆଉ କିଛି କ୍ୱେଶ୍ଚିନ୍? ନାଇଁ ମ୍ୟାଡ଼ାମ, ଆପଣ ଯେଉଁ ବିଷୟ ସୋସାଇଟି ଚେଞ୍ଜ ହେଉଛି ଓଡ଼ିଶାରେ, ଆପଣ ଯେଉଁ ବିଷୟ କହୁଛନ୍ତି, ମୁଁ ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ଓଡ଼ିଶାର ମିଡ଼ିଆ ଇଣ୍ଡଷ୍ଟ୍ରିରେ ଆଜି ଦିନରେ ଏଣ୍ଟ୍ରି ପଏଣ୍ଟରେ ଯଦି ମେଲ୍ ଫିମେଲ୍ ରେସିଓ ଦେଖିବେ, ଫିମେଲ୍ ରେସିଓ ଇଜ୍ ହାୟର୍ ଦ୍ୟାନ୍ ମେଲ୍, କିନ୍ତୁ ଗ୍ରାଜୁଆଲି ଯଦି
टॉप को देखिबे ईयर बाय ईयर नंबर ऑफ फीमेल गेट्स एलिमिनेटेड नंबर ऑफ मेल परसेंटेज वाइज ग्रो अप एंड अल्टीमेटली टॉप फाइव इज ऑलवेज मेल। ये तो दुनियाटा कंपिटिशन रो दुनिया एथरे किए आगु को जिबो किए पछु को जिबो सेटा पुणी समय किए दे पारुची ता उपरे भी डिपेंड करिवो कैपेसिटी छाड़ी सोसाइटी रे जो बैरियर अछि स्त्री लोक को घर रेस्पोंसिबिलिटी अधिका नबाकु पड़िबो पिलार देह खराब होउची हु विल बी सैक्रिफाइसिंग इट्स मदर नॉट फादर। ये तो ये डिसएडवांटेज को ओवरकम करिवार ता आवश्यकता अछि एक कथा तो आपण कहिबा पय चाहौचंती बट एटा तो रियलिटी जे एंट्री पॉइंट रे तो ठीक अछि स्कोप तो तैयारी हला किंतु एलिमिनेशन प्रोसेस रे फीमेल गेट्स एलिमिनेटेड मेल गोज अप एंड अप ए ट्रेंड टा को रिवर्स केमिति करा हबो कैपेसिटी नाही स्त्री लोकर एमिति कथा नाही कैपेसिटी अछि किंतु अदर डिसएडवांटेज आगो को जीवा पई प्रतिबंधक तैयारी करूछि ना। गुड क्वेश्चन माने तापाई का आमे ही रेस्पोंसिबल मोर देन एनीथिंग मते लागे जे आमे ही रेस्पोंसिबल आमर ही प्रायोरिटी गुडा को हमको आगे स्ट्रेटन करिया को हम आमे समस्ते माने गोटे ये रे ठीक कहले एंट्री पॉइंट रे आमे समस्ते अछि किंतु आमर छुआ पिला संसार माने आमे ऑफिस सारी नथिबो आमर मुंडरे चिंता हुए आज रात रे मु कोन रोसी करबी किंतु हस्बैंड तर पांचटा छटा सातटा पर्यंत काम करी जाउची आमे आसीकी भाबू जे आमको घरे कोन रोसी करियार अछि छुआ कोन खाइबे पिला कोन खाइबे सेटा तापर ए जो आजकल जो ऑलरेडी सोसाइटी रे एते जणा मेल से जो कहउचोती कॉर्पोरेट लेवल रे आमको सब बेले अधिका काम करि पडिबो माने प्रूफ करिया पई कि आमे बेटर तांको बहुत कम करिया कहो सतरे काहे कि जो प्रायोरिटीज टाइम दबाटा हाँ से समय भितर कह सब कर सब करवा चक्कर आम हर बसुचु आम कॉर्पोरेट लैडर रे ग्रोथ टा जे आम एटा भी करिबो आम सेटा भी करिबो सेटा केबे भी हेई पारिबनु तो आमको आम लाइफ टा ही प्रायोरिटाइज करिया को हबो आमको कहिया को हबो जे नाही आम आगे काम कर तापर ए जो होल्डिंग हैंड्स जो मैंने कॉर्पोरेट लेवल रे बढ़ु चंती तांको पाई का भी ए जो डाइवर्सिटी क्रिएट होची डाइवर्सिटी गवर्नमेंट क्रिएट करी जाउची डाइवर्सिटी गवर्नमेंट प्रोग्राम क्रिएट करी जाउची किंतु आमे कोन कछु हम कछु ओ लाइफस चॉइस कि आई चोज नॉट टू वर्क बिकॉज़ आई डिडंट वांट टू ते चॉइस ता जेतो बले 50 हबो 55 हबो सेतो बले भाबी कछु ओ आमे कोठी रहिलु सॉरी टू से माने मु पांचटा छटा लोक माने आपण तो आउरी बहुत बेसी जानिथिबे वी आर लूजिंग लाइफस टू कोविड and most of them are men setta balu nari manankar ki avastha houchi setta balu ko nari manankar ki avastha houchi ghare eka chua mun ko nai kiri raichanti kai ki na they chose to mane pursue a family life ha they were given that choice ki loko ata pare husbands are very proud why I gave my wife a choice she did not choose ha ସେତେବେଳରୁ ସେଇ ମୁହୂର୍ତ୍ତରୁ ଆରମ୍ଭ କରିବାକୁ ହବ ଆମ ଷ୍ଟ୍ରଗଲଟା ଆମ ନିଜକୁ ଫାଇଟ୍ କରିବାକୁ ହବ ଆମ ପାଇଁ ଆମ ଷ୍ଟ୍ରଗଲ ମାନେ ଆମର କେହି ଫାଇଟ୍ କରିବେନି ଆମକୁ ଫୋକସ୍ କରିବାକୁ ହବ ଆମ କାମରେ ଯଦି ଆମେ କର୍ପୋରେଟ ଲ୍ୟାଡରରେ ବଢ଼ିବାକୁ ଚାହୁଁ ଯଦି ଆମେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରିୟା ଶକ୍ତି ମ୍ୟାଡମ୍ ଶ୍ରିୟା ଶକ୍ତି ମ୍ୟାଡମ୍ କୁହନ୍ତୁ ଗୁଡ୍ ମର୍ଣ୍ଣିଂ ମ୍ୟାଡମ୍ ମ୍ୟାଡାମ୍ ମୁଁ କ୍ୱେଶ୍ଚିନ୍ ପଚାରୁଛନ୍ତି ଆପଣଙ୍କ ଜିନିଷ ଶୁଣିଲି କି ଆକ୍ଚୁଆଲି ଯୋଉ ଆପଣ କହିଲେ କି ମାନେ ଯୋଉ ଆମର ମାନେ ପୁଅ ଝିଅ ଭିତରେ ଯୋଉ ଡିଫରେନ୍ସିଏଟ୍ ରହୁଛି ଦାଟ୍ ଇଜ୍ ଟ୍ରୁ କି ଆମର ସେଇଟା ରହୁଛି ତ ମୁଁ ଚାହୁଁଛି କି ଧରନ୍ତୁ ଆଜିକାଲି ଦୁନିଆରେ ତ ପୁଅ ଝିଅ ଦୁଇ ଜଣ ଯାଉଛନ୍ତି କର୍ପୋରେଟ୍ ଦୁଇ ଜଣ ସର୍ଭିସ୍ ହୋଲ୍ଡର ରହୁଛନ୍ତି ତ ବଟ୍ ଏଇଟା ରହୁଛି ସବୁବେଳେ ଗୋଟେ କ୍ୱେଶ୍ଚିନ୍ କି ଜଣେ ଯଦି ଅଫିସରେ ଦୁଇ ଜଣ ଧରନ୍ତୁ ଆଠଟାରେ ଆସୁଛନ୍ତି ଫେରୁଛନ୍ତି ବଟ୍ ସବୁବେଳେ ରେସ୍ପନ୍ସିବିଲ୍ ରୁହେ କି ଝିଅଟା ହିଁ ରୋଷେଇ କରିବ ସିଏ ହିଁ ସମ୍ଭାଳିବ ତ ସେଟା ମୁଁ ମା ବୁଝୁଛି କି ଅପବ୍ରିଙ୍ଗିଙ୍ଗ ସେଟା ପୁଅମାନଙ୍କୁ ହେଇଯାଇଛି ତ ସେଇଥିପାଇଁ ସେମାନେ ସେ ଜିନିଷଟାକୁ ଚେଞ୍ଜ କରିପାରିବେ ବଟ୍ ଧରନ୍ତୁ ଗୋଟେ ପୁଅ
25-30 years job କଲାଣି ତାର ଅପବ୍ରିଙ୍ଗିଙ୍ଗ ସେମିତି ହେଇଛି ସେ ବାହାରୁ ଖାଇଦିଏ ୟା ଫିର କିଛି ଗୋଟେ ଜିନିଷ ସେ ଆସିକି ରୋଷେଇ କରିପାରେନି ତାକୁ କେମିତି ମାନେ ସେଟାକୁ ଆମେ ମାନେ ଏଇ ଯୋଉ 30 years ର ପିଲା ଯୋଉ ଜଣ ସହିତ ଯଦି ଆମେ ମ୍ୟାରେଜ କଲୁ କି ତା ସହିତ ରହିଲୁ ବଟ୍ ଅଫିସ ର ସେମ୍ ଟାଇମ ଆସିବୁ ବଟ୍ ମାନେ ହାଉସ ହୋଲ୍ଡ ୱାର୍କ ସବୁ ଗୁଡାକ ନିଜେ କରିବାକୁ ପଡିବ ତ ସେଇ ଜିନିଷଟା କେମିତି ଗୋଟେ ଆମେ ସୋସାଇଟିରେ ଚେଞ୍ଜ ଆଣିପାରିବୁ ଏଇ ଜିନିଷଟା ମୁଁ ପଚାରିବାକୁ ଚାହୁଁଛି ଏଇଟା ଭଲ କ୍ୱେଶ୍ଚନ ସିଆ ଆଉ କେମିତି ଭଲ ଅଛ ସି ଇଜ୍ ୱାନ୍ ଅଫ୍ ଆର ଆକ୍ଚୁଆଲି ହଁ ମ୍ୟାମ୍ ଭଲ ଅଛି ହଁ ମ୍ୟାମ୍ ବହୁତ ବଢିଆ ମାନେ ବହୁତ ଭଲ ଗୁଡ୍ କ୍ୱେଶ୍ଚନ ଗୁଡ୍ କ୍ୱେଶ୍ଚନ ତମେ ହିଁ ରେସ୍ପନ୍ସିବଲ ତମର ବି ପୁଅ ହବ ତମର ବି ଝିଅ ହବ ତମକୁ ହିଁ ସେମିତି କରି ବଡ କରିବାକୁ ହବ ଏବେ ତାପରେ ତମେ ତମ ହଜବେଣ୍ଡ ଦି ଜଣ କାମ କରୁଛନ୍ତି ତମେ କହିବ ଆଚ୍ଛା ଆଜି ଯଦି ନ ଖାଇପାରିବ ଆଜି ଚାଲ ବାହାରେ ଖାଇବା ଠିକ ଅଛି ତମେ ରୋଷେଇ କରିପାରୁନ ତ ଚାଲ ବାହାରେ ଖାଇବା ବାସ୍ ମାନେ ଏଇଟା ଆମ ନିଜକୁ ଭେରି କନସିୟସଲି ୱି ହାଭ୍ ଟୁ ଡୁ ଦାଟ ଆମ ପାଇଁ କା କେହି ଆଉ ଫାଇଟ୍ କରିବେନି ଆମ ନିଜକୁ ସେ କଲଚରଟା ମୁଣ୍ଡ ଭିତରେ ଚେଞ୍ଜ କରିବାକୁ ହବ ସେଟ୍ ଆନ୍ ଏକ୍ସାମ୍ପଲ ଫର ୟୋର କିଡ୍ସ ଆମକୁ ହିଁ ଗୋଟେ ଏକ୍ସାମ୍ପଲ କରିବାକୁ ହବ ଛୁଆଙ୍କ ପାଇଁ ଭାଇ ଭଉଣୀ କଥା କହିଲେ ଏଟା ବହୁତ ଜାଗାରେ ମୁଁ ଦେଖିଛି କି ପୁଅ କରିବନି ଏଟା ପୁଅ କରିବନି ବଟ୍ ମୋ ଘରେ ମୋ ଭାଇ ଅଛନ୍ତି ସେମାନେ ଦେ ଆର୍ ଭେରି ଗୁଡ୍ କୁକ୍ ସେମାନେ ସେଟା କିଛି ପ୍ରୋବ୍ଲେମ୍ ହୁଏନି କି ବାହାର ରହିଲେ କି କୋଉଠି ବାହାରୁ ଖାଇବାକୁ ପଡ଼େନି ବଟ୍ ଏମିତି ଅଛି ପିଲାଙ୍କର ଯୋଉମାନେ କି ନାଇଁ ସିଏ କେବେ ରୋଷେଇ ଘରକୁ ଯାଇପାରିବନି କି ସେ ରୋଷେଇ କରିପାରିବନି ବଟ୍ ଦେ କ୍ୟାନ୍ ଡୁ ଇଟ୍ ମୁଁ ଗୋଟେ କହିବାକୁ ଚାହୁଁଛି ମ୍ୟାମ୍ କି ଜଣେ ଯଦି ଗୋଟେ ମାନେ ଫିଜିକାଲି ଡିସେବଲ୍ ପର୍ସନ୍ ସବୁ କାମ କରିପାରୁଛୁ ତ ଆମେ ତ ହାତ ଗୋଡ ସବୁ ଅଛି ସବୁ ଜିନିଷ କରିପାରିବା ତ ଏଇଟା ମୋର ମୋ କ୍ୱେଶ୍ଚିନ୍ ନାହିଁ ମୋ ଫ୍ରେଣ୍ଡ ମାନେ ବି ଫେସ୍ କରୁଛନ୍ତି କି ବହୁତ ଫ୍ରେଣ୍ଡ କହୁଛନ୍ତି କି ଆମେ ଦି ଜଣ ଆସୁଛୁ ଘରକୁ ବଟ୍ ଏଟ୍ ଦ ସେମ୍ ଟାଇମ୍ ଦେ ଆର୍ ହୋଲ୍ଡିଂ ଦେୟାର ମୋବାଇଲ୍ ସେମାନେ ଆରାମସେ ଧର ପବ୍ଜି ଖେଳିଲେ କିଛି କଲେ ବଟ୍ ଆମକୁ ହିଁ କରିବାକୁ ପଡୁଛି ସେଟା ଆକ୍ଚୁଆଲି ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି ତ ମୁଁ ସେଥିପାଇଁ ପଚାରିଲି ତ ଏବେ ଏଇଟା ୟୁ ଆର୍ ନଟ୍ ମାନେ ଆନ୍ ଏକ୍ସେପ୍ସନ୍ ମୁଁ ନିଜେ ହିଁ ଫେସ୍ କରେ ଘରେ ସେଟା ଠିକ ଅଛି ମୋ ପୁଅ ଇନଫ୍ୟାକ୍ଟ ସିଏ ଏବେ ଫେମିନିଜମ୍ ଉପରେ ପଢିକିରି ସିଏ ମତେ ଏମ୍ପାୱାର କରିଛି ବାପାକୁ ବସିବାକୁ ଦିଅନି ଯାଅ ରୋଷେଇ କରିବ କିଛି କରିବ ମାନେ ସୋ ଇଟ୍ ରିଅଲି ନିଡ୍ସ ଆର୍ ସବକନସିୟସ୍ ମାଇଣ୍ଡ ନୋ ବଡି ୱିଲ୍ ଚେଞ୍ଜ ଇଟ୍ ଫର୍ ଅସ୍ ଆମ ନିଜକୁ ସେ ଯୋଉ କହିଲେ ନା ଭଲ କଥା କହିଲେ ଯେ ଯୋଉ ଲକ୍ଷ୍ମୀ ଋଷିକି ବସିଥିଲେ ଦେଖୁନାହାନ୍ତି ମା ଦୁର୍ଗା ହଁ ସେ ଲକ୍ଷ୍ମୀଙ୍କ ତ ଆଗରୁ ତ ମାନେ ଦୁର୍ଗା ମାଆକୁ ଲୋକ ଅସ୍ତ୍ରଶସ୍ତ୍ର ଦେଇଥିଲେ ମହିଷ ଶାସୁରଙ୍କୁ ମାନେ ମାରିବା ପାଇଁ ତ ସେତେବେଳରୁ ଆମର ସେତିକି ପାୱାର ଅଛି ୱି ଜଷ୍ଟ ହାଭ୍ ଟୁ ବ୍ରିଙ୍ଗ ଇଟ୍ ଆଉଟ୍ ଇନ୍ ଅସ୍ ଆମର ପାୱାର ଅଛି ଆମର କ୍ରିଏଟିଭିଟି ଅଛି କ୍ରିଏଟ୍ ଜବ୍ସ ଅଲସୋ ମାନେ ଆମେ ସେଇଠି ଯୋଉ ଇଏ କରୁଛୁ ସଂସ୍ଥାଟି ଖୋଲିଛୁ ଛୋଟକାଟ ସଂସ୍ଥା କିନ୍ତୁ ଏଇ ଯୋଉ ଆମେ ନିଜେ ହିଁ ନାରୀମାନଙ୍କୁ କହିବୁ ଏବେ ତମେ କାମ କରୁଛ ତମ ହଜବେଣ୍ଡ କାମ କରୁଛ ଦି ଦିନ ପରେ ତମର ଛୁଆ ହେଲା ତମେ ଆସିକି କହିବ ମ୍ୟାଡମ୍ ମୁଁ ଘରୁ କାମ କରିବି ହଁ କି ତମେ ଏବେ ଭାବୁଛ ଯେ ଓ ମ୍ୟାଡମ୍ ମତେ ଯଦି ଘରୁ କାମ କରିବାକୁ ଦେଲେ ତାହେଲେ ମୁଁ ଏମ୍ପାୱାର୍ଡ ହଉଛି ଆକ୍ଚୁଆଲି ଆଇ ଆମ୍ ଷ୍ଟପିଂ ୟୁ ଫ୍ରମ୍ ଏମ୍ପାୱାରମେଣ୍ଟ ଆଟ୍ ଦାଟ୍ ପଏଣ୍ଟ I am stopping you. I should not allow you. Your husband should be working from home. If or equally. Or equally. Yes, ma'am. Tale tomme corporate ladder re chadi paribo. Nale sie tara tomme side re di jana jaucha dekhibo dum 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 heki semane upar ku jauchanti. Ame basi kiri rosai karuchu. Sabu. Yes, ma'am. Au wait kariki basuchu. A tanku kouchu o bond kara au kete kamo karibo hela bu. Ha sei jinsa ta amma exactly kare kariyaku hobo. ହଁ ଆଉ ଗୋଟେ ହଉଛି ଏଇ ଯୋଉ କର୍ପୋରେଟ୍ ଲ୍ୟାଡର୍ରେ ଗୋଟେ ମାନେ ଗୁଡ୍ ଏକ୍ସାମ୍ପଲ ଲୋକମାନେ ଏକଦମ ଭାବନ୍ତି ଯେ ଓ ମୁଁ ଯଦି ମାନେ ସର୍ଟ ପ୍ୟାଣ୍ଟ ପିନ୍ଧିଲି ତାହେଲେ ମୋ ମାନେ ମୁଁ ମାନେ ଆଇ କ୍ୟାନ୍ ବି ଇକ୍ୱାଲ ଟୁ ୱୁମେନ୍ ଦାଟ୍ ଇଜ୍ ନଟ୍ ଟ୍ରୁ ୱେର୍ ୟୋର୍ ଲିପଷ୍ଟିକ୍ ୱେର୍ ୟୋର୍ ଷ୍ଟିଲେଟୋସ୍ ଦେନ୍ ୟୁ କ୍ୟାନ୍ ବି ଲାଇକ୍ ଆଣ୍ଡ ଦେନ୍ ଫାଇଟ୍ ଦ ମେନ୍ ଫାଇଟ୍ ଦ ମେନ୍ ଲାଇକ୍ ଇଟ୍ସ ୟୋର୍ ଚଏସ୍ ୟୁ କ୍ୟାନ୍ ଡୁ ହ୍ୱାଟ୍ ଏଭର୍ ୟୁ ୱାଣ୍ଟ ଟୁ ଇଟ୍ ଇଜ୍ ୟୋର୍ ଚଏସ୍ ସେ ଯୋଉ ଆମର କିନ୍ତୁ ପ୍ରାୟୋରିଟାଇଜ୍ ୟୋର୍ ଲାଇଫ୍ prioritize your life from the beginning set an example for your children example ta set kariba nihati dorkar chua manaka pai tena sei yeru arambha kariya ko yes ma'am every one of us should create jobs for women I mean nijei responsible to create jobs for women anywhere it is gar jai kiri solar farm banantu gar jai ki solar farm banantu employ women right from there ଠିକ ମ୍ୟାମ୍ ଥ୍ୟାଙ୍କ ୟୁ ମ୍ୟାମ୍ ଠିକ କହିଲେ ଏକ୍ଜାକ୍ଟଲି ବହୁତ ବଢିଆ କଥା କହିଲେ ମ୍ୟାମ୍
मौसी मैडम आज जो सरप्राइज गेस्ट आम सांगे अच्छा पलाश बाबू आम इनवैट से भी अच्छा आपण सांगे आलोचना भी करवा आप जो प्रसंग कहते पलाश बाबू आसिले पलाश बाबू होंगे मौसुमी मैडम हजबैंड पलाश बाबू नमस्कार नमस्कार आप आलोचना शुणुते ओमान एम्पावरमेंटर ओमर ओमान एम्पावरमेंटा कौन दुई जन भितर लड़ई द्वारा संभव ना आर गोटे मझीरे रास्ता अच्छी कोऑपरेशन रास्ता भी तैयारी पारे ना निश्चय एटा तो मु सब दिन हम घरे ही डिस्कशन एंड ऑफ कोर्स मु भी तो गोटे पेट्रियकल सोसाइटी रे बॉडी छी एंड माय मेंटालिटी आई ग्रोइंग अप आई वुड नॉट ब्लेम मैन फॉर बिहेविंग लाइक मैन बिकॉज़ दैट्स ऑल दे नो right i mean i think to amugo jodi kithi societal change we want to bring a societal change tale we have to assume what's the ground reality is that men don't know anything better they want to be better but they just don't know anything better so i think it's a conscious effort but apunku karibaku padibo that ama jodi 50% of the society we kind of look down or that is just wrong and another thing mu jala bahali mosimi ku seta bele mane she one of the few that made it to NIT and everything she's masters kala bele mu ta kouthili that suddenly she would be just cooking doing everything then she gets an A tama patha ta padna tama A mane sada bele gote mane A nei ki pada I used to get like confused so that's the capability we are talking about then slowly that capability apun jente kohile samaste start out same like samane masters kale engineering kale then they get into the corporate ladder and slowly they vanish away because of other societal thing and seita we always battle and I think as a society amaku gote bringing up children are parents really necessary or is it a societal issue so that is a bigger discussion but at least as a couple I think everybody should understand that and take responsibility because it is good for the family if you have a partner who is shining I mean she is naturally I would say that I'm a company that she is a natural leader so I always step back and let her lead and I am more of a kind of a technical person and so we pick our own strength that she can lead so there is no business of me telling her what to do and she also doesn't interfere in how we design our products and services so and that has worked out well I think overall jadi dijana misiki then come up with a solution first is that mentality that it is the power of the woman that we all have to understand and I also don't like this whole statement say that mu allow who am I to allow Moshimi to do anything or who am I to allow you know a woman to come and we consciously kind of try to hire a lot of and statistically actually women are better employees than men because men are constantly looking for a job somewhere else and women are dedicated saying that hey I mean so it kind of works out and I think this is a good topic and mu to ghare eta bahut bhashana sune and I understand this and hopefully as a society first thing is just I have changed myself I understand and I expect that all of us should understand it for their own betterment not betterment of their wife or their daughter or it is that my life is better because Moshumi is a very intelligent very powerful leader in fact I tell her to participate in US politics I hope to see her running for Congress soon and we are kind of we talk about it all the time she might I mean in the next 10 years she will run for Congress and she might even win actually that will be my brightest day of my life if she wins US Congress a seat there and I'll be so proud I mean there is and anyway I'm very proud of her and just be
whosoever she is, and she treats me whosoever I am. So anyway, with that, madam, apan kon respond karibe? Thank you. Eta gote bhalo point. Se jo kahile, e jo mentality ta mane jo choto bale jo government, what can they do, right? Aajikali bahut gude countries re they are paying for being a mother. ମୁଁ ଦେଖେ ତ ଯଦି ମାନେ ପଇସା ଦେବେ ମଦର ହବା ପାଇଁ କେତେଟା ଫାଦର ବିଲ୍ ଟର୍ନ ଟୁ ବି ମଦର୍ସ ମୁଁ କହୁଛି ଏଇ ଯୋଉ ଅନପେଡ୍ ମଦର୍ସ ହୁଡ୍ଟା ଇଜ୍ କିଲିଂ ଦ ସୋସାଇଟି ହଁ ସେତେବେଳକୁ ମାନେ ଦେଖିବେ ଯେ ମାନେ ଆଇ ଥିଙ୍କ ମଦର୍ ସୁଡ୍ ବି ପେଡ୍ ବିକଜ୍ ଦେ ଡୁଇଙ୍ଗ୍ ଅ ଫୁଲ୍ ଟାଇମ୍ ଜବ୍ ସେଥିରେ ତ ଏଇଠି ବସିକି ସେ ଯୋଉ ହୋମ୍ ସ୍କୁଲିଂ ଆଜିକାଲି ଯୋଉ ଅନଲାଇନ୍ ସ୍କୁଲ୍ କୋଭିଡ୍ ବେଳକୁ ହେଇଛି ସେଇଟା ଆହୁରି ଚ୍ୟାଲେଞ୍ଜିଂ ହଁ ସେଇଥିରେ ମାନେ ଦ ୱୁମେନ୍ ଆର୍ ଏଗେନ୍ ଇନଭଲ୍ଭ ପୁଅମାନେ କହୁଛନ୍ତି ଆରେ ଠିକ ଅଛି ୱି ଆର୍ ଫାଇନ୍ ଆମେ କାମକୁ ଯିବୁ କି ଆମେ ଆମର କାମରେ ଫୋକସ୍ କରିବୁ ଆଇ ଥିଙ୍କ୍ ଇଟ୍ସ ଆସ୍ ୱୁମେନ୍ ଦାଟ୍ ହାଭ୍ ଟୁ ଚେଞ୍ଜ ଆମ ନିଜର ଏଇ ଯୋଉ ଆଜିକାଲି ଏଇ ଯୋଉ ଗୋଟେ ଇଣ୍ଟରେଷ୍ଟିଂ ଯୋଉ ଆବୋର୍ସନ୍ ରାଇଟ୍ସ ମାନେ ୱି ଆର୍ ଗୋଇଂ ବ୍ୟାକ୍ ଇନ୍ଷ୍ଟେଡ୍ ଅଫ୍ ଗୋଇଂ ଫର୍ୱାର୍ଡ ସୋ ୱି ୱୁମେନ୍ ହାଭ୍ ଟୁ ୱାର୍କ ଅନ୍ ଦାଟ୍ ସରି ମୁଁ ଆପଣଙ୍କୁ ଇଣ୍ଟରପ୍ଟ କଲି ୟୁ ଆର୍ ଟ୍ରାଇଂ ଟୁ ସେ ସମଥିଙ୍ଗ ବଟ୍ ଥ୍ୟାଙ୍କ ୟୁ ବଲାଶ ନାଇଁ ନାଇଁ ମ୍ୟାଡ଼ାମ୍ ଇଟ୍ସ ନଟ୍ କ୍ୱେଶ୍ଚିନ୍ ଇଏ ଆପଣଙ୍କର ହଜବ୍ୟାଣ୍ଡ ୱାଇଫ୍ର ପ୍ରସଙ୍ଗ ବଟ୍ ମୁଁ ଓଡ଼ିଶାର ଆଉ ଗୋଟେ କଥା ଆପଣ ଦୁଇ ଜଣଙ୍କୁ କହିବାକୁ ଚାହିଁବି ମୁଁ ଓଡ଼ିଶାର ସମାଜ ଜୀବନକୁ ପଲିଟିକ୍ସକୁ ସୋସାଇଟିର ଡେଭଲପମେଣ୍ଟକୁ ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ମୁଁ ବୁଲୁଛି 2000 ଓଡ଼ିଶାରେ ଓମେନ୍ ଭୋଟର ଟର୍ଣ୍ଣଆଉଟ୍ ୱାଜ୍ 57% 2019, the turnout is 78%, 2% higher than men. Then, everybody was expecting ki purusha jota kahibo, vote kahaku dabo, gharara stri lokota sei onusare vote dabo. Odisha's women defied male, voted as per their choice. ସୋ ଦ୍ୟାଟ୍ ଇମ୍ପ୍ଲାଇଜ୍ ଓଡ଼ିଶାର ସ୍ତ୍ରୀ ଲୋକ ଓଡ଼ିଶାର ଟ୍ରାଇବାଲ୍ ସୋସାଇଟିର ସ୍ତ୍ରୀ ଲୋକ ସି ଇଜ୍ ଏମ୍ପାୱାର୍ଡ଼ ସି ଇଜ୍ ଟେକିଂ ହର୍ ଓନ୍ ଡିସିସନ୍ ସି ଇଜ୍ ବିକମିଂ ଲାଇକ୍ ଅର୍ନିଂ ମେମ୍ବର୍ ଅଫ୍ ଦ ଫ୍ୟାମିଲି ହ୍ୱାଟ୍ ଏଭର୍ ଲିଟିଲ୍ ଇଟ୍ ଇଜ୍ ମାସକୁ 2000 ରୋଜଗାର କରୁଛି ତ ସି ଇଜ୍ ଫ୍ରି ସି ଇଜ୍ ନଟ୍ ଡିପେଣ୍ଡେଣ୍ଟ ଅନ୍ ହର୍ ହଜବେଣ୍ଡ ସୋ ଦିସ୍ ଇଜ୍ what change that is taking place in the grassroots of Odisha and voters turnout 2% more than male this shows how politically empowered is Odisha woman Odisha development parameter re sabu jaga pachare mu apanu kahuthili anemia re desare ek number infant mortality re ଓଡ଼ିଶାର ପୋଜିସନ୍ 5-6 ତାପରେ ବି ଓଡ଼ିଶା ଓମାନ୍ ତ ଏମ୍ପାୱାର୍ଡ଼ ହେଉଛି ଇଏ ତ ତା'ର ଉଦାହରଣ ଇଏ ଯେଉଁ ଡେଭଲପମେଣ୍ଟକୁ ଇଏ ତ ନିଶ୍ଚିତ ଭାବରେ ଓଡ଼ିଶାର ମହିଳାର ଏମ୍ପାୱାରମେଣ୍ଟର କଣ୍ଟେକ୍ସଟରେ ଇଏ ତ ଗୋଟେ ପଜିଟିଭ୍ ସାଇନ୍ ବୋଲି ଆପଣ ଭାବିବେ how empowered we are kintu mane government achi politics achi government program bhi banauchi bahut bahut mane they come up with program kintu amaro jo awareness ta amaro houchi ki loko bill sign kar dei jauchanti ha seita ko mane mate anurodh apanku media ki seita ko how do we mane aam janta ko kemiti janeba ଯେ ଏଇ ପ୍ରୋଗ୍ରାମଟା ଅଛି ଏଇ ଯୋଉ କୋଭିଡ ପାଇଁକା ଯୋଉ ମାନେ ଅର୍ନିଂ ମେମ୍ବରକୁ ହରଉଛନ୍ତି ଗଭର୍ଣ୍ଣମେଣ୍ଟ ହାଜ୍ ଅ ପ୍ରୋଗ୍ରାମ ଟୁ ଇଏ ଦେମ୍ ମୁଁ ନିଜେ ଯାହାକୁ ସାଙ୍ଗରେ କଥା ହଉଛି ସେମାନେ ଜାଣିନାହାନ୍ତି ସେଇଟା ତାଙ୍କୁ କେମିତି ଜଣେଇବା ସେଇଟା ଆମକୁ ପ୍ରୟାସ କରିବାକୁ ହବ 78% ଇଜ୍ ଅ ରିଅଲି ଗୁଡ୍ ନମ୍ବର ବଟ୍ ଦ୍ୟାଟ୍ ୱି ହାଭ୍ ଟୁ ମେକ୍ ଇଟ୍ ଲାଇକ୍ 90% କାହିଁକି ଆପଣ ଦ୍ୟାଟ୍ ୱାଜ୍ ଅ ଗୁଡ୍ ପଏଣ୍ଟ ଦାଟ କହୁଛନ୍ତି ଯୋଉ ମାନେ 50%ରୁ 78% କାହିଁକି ହେଇଛି ଜାଣିଛନ୍ତି 78% ବିକଜ ୱି ୱାଣ୍ଟ ମାନେ ୱି ଆର୍ ଇଣ୍ଟରେଷ୍ଟେଡ୍ ଇନ୍ ପଲିଟିକ୍ସ
We want all these programs for women. That is why men are in complacent. Generally, someone who is in politics, I mean, the pai jai chu. Ebe laguchi je, I mean, sabu pai jai chu. But women manakaro jo battles, they are still fighting. That is why they are going and voting. Ki amaku thik lokar. Madam, jane darshak kam sahi ta. मैडम जन दर्शक आम सहित जोड़ी है शीतल मैडम शीतल राउत शीतल मैडम कौन मौसमी बढ़िया लगे शुण की माय फेवरेट टॉपिक ऑब्वियसली तो गोटे कथा व्हाइल वे इंस्पायरिंग वुमेन एंड टॉकिंग ऑफ वुमेन ऑब्वियसली मौसिंग ना नेलु इंस्पिरेशन टॉक ऑफ अदर स्ट्रांग वुमेन इन योर लाइफ नॉट नेसेसरली यू नो इंदिरा गांधी टाइप्स बट जनरल वुमेन हु आर इंस्पिरेशन इन योर लाइफ एंड मे बी आम समस्त भी किसी शिखा तो ऑब्वियसली शिखुचु आणुचु तोर मत बट अन्न भी शिखा सो गो एड इंस्पायर अस शीतल यू आर माय बिगेस्ट इंस्पिरेशन या राइट नो नो यू माने माय जोक आज इनफैक्ट आफ्टरनून रे पलाश को कहती माने शीतल नाटा जमती तार आभावटा भी सेमती माने इतने कामली कूलली हाउ माने शी कैन मैनेज एवरीथिंग ऑल्दो शी माने शी कंप्लेन्स हां जे ओ मुटी करियो जो सुनन ये करना थी कने बट आई थिंक सी जो ग्राउंडेड हेकरी कॉर्पोरेट लैडर रे से ऊपर को चल जाए यू रियली आर एन इंस्पिरेशन फॉर मी हां शी इज वन ऑफ द फ्यू दैट दैट रियली इज I guess I don't know. माने बोलो को था जो इंदिरा गांधी टाइप कहिला that was a good point. But I think I see women around me, all these smart women. सीमा हला माने ये हला माने all these people that I went to college with. अम्मे मात्रा class of 65 रे अम्मे मात्रा पांचोटी जिया थिलो. पर still मने अच्छी माने class भीतर जाके मुँह पढ़ी थिली girls school रे. हाँ plus two कर ली women's college रू. तापरे जाई किरे I guess that gave me the confidence that I never had to fight men, right? So, Sethi jai kiri je tole class pachare re bhuli jai, re 65, mane 60, what about mane men? Bole are ba, itre paath kemte padhibi? But I came out like, you know, if not better, mane almost same as them. So, actually, good question. Inspiration is all around me actually. When people like you guys have really influenced all my decisions, or my mother. Tell a little bit more about your mother. Mousing a bit around your call. Can I say just story to Sunil Mukabe Suni Nathili? I'll be called. In fact, I heard that story this time only. Madam, upon Dijonko Moo got a personal pottery of Chinese. Upon man empowered woman. Upon ओडिशा रु जाई चंती आपण तो कटक रु पाठ पढ़ी चंती एनआईटी राउरकेला रे पाठ पढ़ी चंती केबे आपण भाबी चंती हाउ यू कैन गिव बैक टू द सोसाइटी फ्रॉम व्हेयर यू हैव एमर्ज्ड यस यस आई थिंक वी ऑलरेडी आर गिविंग बैक काई किना हमरो जो कंपनीटा अछि भुवनेश्वर रे पिनकल कंसल्टिंग एलएलसी we have created jobs. I think we started in 2003 start kartilu with three people. Palasha mu start kartilu along with his brother au Subhendu Bali. He was our first person. He has been there throughout. Teen char jana Nirmala Plaza re gote chotiya building re chuan ko emti dhari ki mu jauthili. Ha didi ta chuan I call Pinnacle my third child. Kaiki na moro 2001 re bada janma hela 2002 re and 3 re we started our company so to ebe we have about 50 people in the Odisha center ebe ame bahut gis kamo karu lot of gis editing testing ra gote group achi development group achi so we are already creating jobs but if you know anybody mane seti Odisha re mane we are most welcome to work with the government or anything anywhere else anybody wants to I mean like I said it's my dream ga ku jaikri se jo solar farm banebe and I will do it I'm telling you I will do it very soon
ହଁ ତାପରେ ଆଇ ଅଲସୋ ୱାର୍କ ୱିଥ୍ ଅ ଲଟ୍ ଅଫ୍ ଡିଷ୍ଟ୍ରେସ୍ ୱୁମେନ୍ ମାନେ ଆଜିକାଲି ଲଟ୍ ହେଲ୍ପସ୍ ଜଷ୍ଟ ମାନେ କଥା କହିଲେ ହିଁ ମତେ ଲାଗେ ଯେ ଅଧା ପ୍ରୋବ୍ଲେମ୍ସ ଚାଲିଯାଏ ଆମର ହଁ ମାନେ ଜଷ୍ଟ ଏଇ ଯୋଉ ଏମ୍ପାୱାରମେଣ୍ଟ ହ୍ୱାଟ୍ ଏଭର୍ ୟୁ ସେଇଙ୍ଗ ଖାଲି ଜଣକୁ କହିବାକୁ ଯେ ତମେ କରିପାରିବ ଆମେ କରିପାରିବା ହଁ ସେଇ ଜିନିଷଟା ବହୁତ ଜଣଙ୍କର ଏବେ କାଲି ଜଣଙ୍କ ସାଙ୍ଗରେ ଇନଫ୍ୟାକ୍ଟ କଥା ହଉଥିଲି ତାଙ୍କ ହଜବେଣ୍ଡ ନେଇକିରି ଇଣ୍ଡିଆରେ ଛାଡିକିରି ସେ ପଇସା ଦଉନାହାନ୍ତି ଏକ ଜଣ ଜଷ୍ଟ ରିଚ୍ ଆଉଟ୍ ହଁ ନିଜେ ହିଁ ତାଙ୍କୁ ମାନେ ଧମକ ଦିଅ ତମେ ତମ ପାଇଁକା ଫାଇଟ୍ କରିବାକୁ ହବ ଆଉ କେହି ଆମ ପାଇଁକା ଫାଇଟ୍ କରିବାକୁ ଏଠି ଆସିବେନି ହଁ ଆଇ ନୋ ଇଟ୍ ଇଜ୍ ଭେରି ଇଜି ଫର୍ ମି କାହିଁକି ନା ମାନେ ଇଏ ହେଇଛି ସୋ ଆମେ ଅଲରେଡି ମାନେ ସେଇଆ ଗୋଇଂ ବ୍ୟାକ୍ ୱି କ୍ୟାନ୍ ଟକ୍ ଟୁ ପିପଲ୍ ଆଣ୍ଡ ୱି ଆର୍ ଅଲରେଡି କ୍ରିଏଟିଂ ଜବ୍ସ ଆଣ୍ଡ ୱି ଆର୍ ଲୁକିଂ ଫର୍ୱାର୍ଡ ଟୁ କ୍ରିଏଟିଂ ମୋର୍ ଜବ୍ସ ଲାଇକ୍ ପଲା ସେଟ୍ ମୁଁ ଟିକେ ନାକୁ ପାର୍ସିଆଲ୍ ଆବାଉଟ୍ ୱୁମେନ୍ କିନ୍ତୁ ଆଇ ଅଲୱେଜ୍ ସେ ଦ୍ୟାଟ୍ ଦେ ଆର୍ ଦ ୱାନ୍ସ that have to come and fight for their own rights but satre women are better employees but I don't see parthakata mu dekheni mu kintu mane I wouldn't say that at all kintu the only thing I say that mane amo nijuku amaku consciously prioritize kari life re chaliya ko that mane what do we want maybe like staying home is my choice that is fine but it should be my choice not like my husband allowed it ki my son allowed it ki mor in-laws or bapa ma allowed it madam apan power or utility sector re kaam karuchanti odisha ro power scenario bisare apan ku eta bade mu actually mor my first job was biju patnaik chokare se substation re jai kiri bastri mane 1 year I worked there ତ ସେଇଠୁ ଆରମ୍ଭ କରିକିରି ଏବେ ଆଇ ଏମ୍ ରାଇଟିଂ ସଫ୍ଟୱେର୍ ଅର୍ ୱାର୍କିଂ ୱିଥ୍ ଏଇଠି କୋ ଅପ୍ସ ଆଣ୍ଡ ଅଲ୍ ଦ୍ୟାଟ୍ ଯେଉଁମାନେ ଇଲେକ୍ଟ୍ରିସିଟି ପ୍ରୋଭାଇଡ୍ କରୁଛନ୍ତି ହଁ ତ ଏବେ ମୁଁ ଯାଇଥିଲି ଇନଫ୍ୟାକ୍ଟ ହଠାତ୍ କରି ସକାଳେ ଦେଖିଲି ଭୁମ୍ କିରି ଗୋଟେ ଆୱାଜ୍ ହେଇକିରି ଇଲେକ୍ଟ୍ରିସିଟି ଚାଲିଗଲା ଆମେ କାଇଣ୍ଡ ଅଫ୍ ବ୍ଲେମ୍ କଲୁ ଯେ ଆମେ ରାତି ସାରା ଏସି ଚଲେଇଛୁ ସେ ପାଇଁକା ବଟ୍ ଦ୍ୟାଟ୍ ଇଜ୍ ନଟ୍ ଦ ଫ୍ୟାକ୍ଟ ତ ତାପରେ ଦୁଇଟା ଲୋକ ଆସିକିରି ତାକୁ ଇଏ କଲେ ମତେ ଏବେ ଲାଗୁଛି ଯେ ଓଡ଼ିଶାରେ ପାୱାର୍ ହାଜ୍ ବିକମ୍ ମଚ୍ ବେଟର ଏତେ ଝଡ଼ ବର୍ଷା ଏତେ ଦେଖିଲୁ ତଥାପି ମାନେ ଦେର ୱାଜ୍ ନୋ ଆଇ ଥିଙ୍କ୍ ଟାଟା ପାୱାର୍ ଇଜ୍ ଦେୟାର ରାଇଟ୍ ନାଓ ୱାର୍କିଂ ବଟ୍ ଇଟ୍ ଇଜ୍ ମାଇ ପ୍ଲେଜର୍ ସତରେ ମାନେ ମୁଁ ସବୁବେଳେ ଭାବେ ଯେ ଏଇ ଯୋଉ ଘରକୁ ଇଲେକ୍ଟ୍ରିସିଟି ପାୱାର୍ ଦେବାଟା ହଉଛି ସବୁଠୁ ବଡ଼ ବଟ୍ ୱି ଆର୍ ୱାର୍କିଂ ଅନ୍ ଏଇ ଯୋଉ ରିନ୍ୟୁଏବଲ୍ ମାନେ ଏଇଠି ବହୁତ ବହୁତ ଫାର୍ମସ୍ ଅଲରେଡି ସୋଲାର କରିସାରିଲେଣି ସୋ ଆମେ ବି ଭାବୁଛୁ ଯେ ଯାଇକିରି ଯଦି ଓଡ଼ିଶା ଗାଁରେ ୱି କ୍ୟାନ୍ ଟେକ୍ ଅପ୍ ୱାନ୍ ଅର୍ ଟୁ ଭିଲେଜେସ୍ ଆଣ୍ଡ ଷ୍ଟାର୍ଟ ସୋଲାର ଫାର୍ମସ୍ ଆଣ୍ଡ ହାଭ୍ ଲାଇକ୍ ନଟ୍ ସିଓର ମାନେ ୱିଣ୍ଡ ମିଲ୍ଟା କେତେଟା କାମ କରିବ ମାନେ ଆଇ ହାଭନ୍ଟ ରିସର୍ଚ୍ଚ ବଟ୍ ସୋଲାର ଫାର୍ମ ଇଜ୍ ଡେଫିନେଟ୍ଲି ମାନେ ଯୋଉ ଆମକୁ ତ ଏବେ ରିନ୍ୟୁଏବଲ୍କୁ ସ୍ଲୋଲି ସ୍ଲୋଲି ଦ ୱାର୍ଲଡ ଇଜ୍ ଗୋଇଂ ଟୁୱାର୍ଡସ୍ ଦ୍ୟାଟ୍ ତ we should all going towards that mane go towards that so yeah utilities is very close to my heart both nijara but odisha bhalia disaster prone state re stable power it's a big challenge very big challenge but we are there age kuantu kette load shedding houthila ha ebe kintu we have surplus of power odisha re we have surplus of power that we can give to other states No, no. We have surplus of power, but our transmission mechanism is so poor. Like there is constant failures. Karana transmission infrastructure bahut weak. Transmission to basically matlab laguchi the management of the power. Management of the power is the thing. ମାନେ ଏଇଠି ମୁଁ ଗୋଟେ କହୁଛି ଆଜିକାଲି ଆମର ଗୋଟେ ନୂଆ ପ୍ରଡକ୍ଟ କରିଛୁ ଭେଜିଟେସନ୍ ମ୍ୟାନେଜମେଣ୍ଟ ମେନ୍ ଫାର୍ଷ୍ଟ ଆଇ ହର୍ଡ ମୁଁ କହିଲି ଏଇଟା କ'ଣ ମାନେ ଭେଜିଟେସନ୍ ମୁଁ ଭାବୁଥିଲି ମାନେ ଏଇ ଯୋଉ ଆଗ୍ରିକଲଚର ଭେଜିଟେସନ୍ ବଟ୍ ଦ୍ୟାଟ୍ ଇଜ୍ ନଟ୍ ଟ୍ରୁ ଯୋଉ ଇଲେକ୍ଟ୍ରିକ୍ ଲାଇନ୍ସ ଯାଉଛି ତା ସାଇଡ୍ରେ ଗଛ ଅଛି ରାଇଟ୍ ମୌସୁମୀ ମ୍ୟାଡମ୍ ପଲାସ ବାବୁ କିଛି କହିବାକୁ ଚାହୁଁଛନ୍ତି ପଲାସ ବାବୁ କୁହନ୍ତୁ ଏତିକି ୟୁଟିଲିଟି ସେକ୍ଟର ହାଜ୍ ବିନ୍ ଆୱର ସେକ୍ଟର ଏଣ୍ଡ ଓଡ଼ିଶା ଆପଣଙ୍କର ସେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ୍ ରହୁଛି ଇନ୍ ଦ ଗ୍ରିଡ୍ ରାଇଟ୍ ଆପଣ ଗ୍ରିଡ୍ ଇଜ୍ ଏଜିଂ ଦ ପ୍ରୋବ୍ଲେମ୍ ଇଜ୍ ଇଟ୍ସ ଆନ୍ ଏକ୍ସପେନ୍ସିଭ ପ୍ରପୋଜିସନ୍ ଆପଣଙ୍କର ଟିପିକାଲ ଇଲେକ୍ଟ୍ରିସିଟି ବିଲ୍ ଇନ୍ ଇଣ୍ଡିଆନ୍ କଣ୍ଟେକ୍ସଟ ଇଜ୍ ଆବାଉଟ $10 to $15 ଭର୍ସେସ୍ ଟିପିକାଲ ବିଲ୍ ଇନ୍ ଆମେରିକାନ କଣ୍ଟେକ୍ସଟ ଇଜ୍ ଆବାଉଟ $150 ସୋ ଆଣ୍ଡ ହଣ୍ଡ୍ରେଡ୍ ମାନେ ଆପଣ 10 times revenue coming from the same house
So the type of grid maintenance he can do, the type of poles he can put, तारो जिन्ती लगे परी वामे पोल लगे परी वैसे डी ता मॉनिटरिंग पाई जो आईओटी टाइप ऑफ डिवाइसेस रखी परी वे सही परी का अपनों करो सही खर्चोटा इन द इंडियन सेटअप इज वेरी डिफरेंट तंकरो द इकोनॉमिक्स ऑफ द पावर इज वेरी डिफरेंट फ्रॉम सो इट इज वेरी डिफिकल्ट टू कंपेयर नाउ ता छोड़ा भी कौन हो चीज या पीपल आर नॉट पेइंग फॉर द पावर जदि ईच एंड एवरी वन आपण देखिबे जोटा कि एबे टिके टिके चेंज होची आपणक एसी जोटा लगोथिले लॉट ऑफ पीपल आर बाईपासिंग द ग्रिड ताको मीटर को बाईपास करथले तापर एसी टा सीधा तारो नै आस्थले सम होले जे दे बिकॉज दैट इज द रीजन दैट द यूटिलिटी इज नॉट गेटिंग पेड द बाई प्रोडक्ट ऑफ दैट इज दे आर नॉट एबल टू मेंटेन द ग्रिड सो इट इज काइंड ऑफ ए विशियस साइकिल रे आमे जोटा अछु सो आमर जेतेबेले कलेक्शन मेकानिजम प्राइवेटाइजेशन हैज हेल्प लास्ट 20 इयर्स ओडिसा हैज टेकन अ जर्नी ऑफ प्राइवेटाइजेशन सो दैट मनी इज पार्ट ऑफ द इक्वेशन नाउ जेतेबेले गवर्नमेंट था इना पैसा देले न देले से अलग था इना इट इज पावर इज एज फ्री एज थ्री नेयर सो सेटा तो आउ नो सेटा तो एबे पैसा देबा पड़िबो नाउ गवर्नमेंट प्राइवेट संस्था आसुचंती सेमाने ही पैसा बनेबे सेतिमे सेमाने उडा सब व्यवस्था करिवे सो आई थिंक एज अ सोसाइटी जेतेबेले आम इनकम बढ़िबो amara utility ra usage badhiwa then what will happen is it will feed enough money to the utility to invest in its network and in that process apanaka reliability of the power supply will go so I think eta gote dhire dhire hobo and eta houchi bi people are paying more and monitoring and managing is also very important say you the IoT devices unless you have collection unless the utilities have money which I think it has gone a long way aage jo dunathile taro category mane jo polar taro anikiri ac re feed karuthile sei sabu gudaka already I think a lot of monitoring has started so seta korle tapare mane I think we are in the process jemti women are already empowered to mane 78% voter turnout simti I think utilities has also gone a long way it's an economic indicator mate laguchi jete bale the society will go up the power will become more and more reliable because apuna it's part of the economic activity have a reliable power so seta dhire dhire apunkara hobo it's in a journey and we would like to participate in some form or other at some point सेटा एपर्त एते हेइनी आमे टिके पार्टिसिपेट करथुलु टाटा पावर सहित बट एट सम पॉइंट वी वुड लाइक टू एंड सी व्हाट आमे जोडा सिखुचु अमेरिका रे वी कैन ब्रिंग दैट नॉलेज टू ओडिसा बट इट जस्ट हैज टू बी अ कंसर्टेड एफर्ट आमर सेटा होपफुली वी विल गेट एंगेज्ड सम टाइम इन द नियर फ्यूचर एंड एम्प्लॉय वुमेन टू डू दैट यस निश्चित भाव रे माने आमर तो समय शेष हम आपण मौसी मैडम पलाश बाबू आमर अन्य दर्शक माने आम सहित जोग देले आलोचना करले आपण को बहुत बहुत धन्यवाद नमस्कार दर्शक बंधु प्रति शनिवार मध्य रात्रि रे सफल ओडियांक सहित आमे आपणक सहित आलोचना करिबा पई एही मंच तयारी करिछु प्रति शनिवार मध्य रात्रि रे नुआ ओडिसारो नुआ रास्ता कौन हबो स्वप्न जो मानकु सुवाई दउनी से मानकु नेकी आमर ए आलोचना पुणी असंता सप्ताह रे आउ जणे सफल ओडियांक सहित एठी आपणक पाखरे उपस्थित हेबी विदाय दियंतु पुणी असंता सप्ताह रे एही समय रे देखा हबो नमस्कार